करेक्ट क्लियरली शुभा जाऊछि प्रभु जी, अक्षय प्रभु। है। हाँ प्रभु जी, पूरा क्लियर सुबह अच्छी। हरे कृष्ण। प्रार्थना सहित आम आरंभ करिवा आजर आलोचना। ओम अज्ञानतिमिरांधस्य ज्ञानांजना शलाकया चक्षुरुन्मीलितं येन तस्मै श्री गुरवे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा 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 हरे हरे, हरे राम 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 हरे हरे। समस्तंकु मोर प्रणाम। ओडिया रे कहिबा बहुत कष्ट हो जाउछि आम मानंकु, काहिंकि ना आमर रेगुलर जीवन रे बहुत आमे इंग्लिश यूज करछु। आउ आ पूर्वरु इंग्लिश आउ हिंदी रे कहिबाकु मते सुजोग मिलिछि, किंतु मु ओडिया रे प्रथम थर पई भगवत गीता उपरे कहुछि, का सहित कथाबार्ता करुछि। तेणु जहाँ भी मोर त्रुटि रहिबो आपण माने मते क्षमा करिवे। आउ मु चेष्टा करिवि जेते सरल भावरे आमे आजर आलोचना को आगे नवा। प्रभु जी आपण स्लाइड डेक प्रेजेंट करिवे। हरे कृष्ण हरे कृष्ण। तो समस्ते काली गत काली जो माने सेशन प्रथम सेशन टे अटेंड करथिले मु भावुचि प्राय समस्ते अच्छन्ति बोली। आज आमे आउ किछि नुआ पार्टिसिपेंट्स को देखुचु। आज जो मैंने प्रथम थर पर आने को समस्त आगे निजर इंट्रोडक्शन दे पारे, जस्ट अधा अधा मिनिट रे। तो आज की आज जो मैंने प्रथम थर पर आसी सेशन अटेंड करिया पाई से माने निजर परिचय दे पारे, के भी स्टार्ट कर परंते। प्रभु जी हरे कृष्ण। हरे कृष्ण। मो सुधांशु कहूँ मो बैंगलोर भर्तुरी रे रहे 20 वर्ष है। मु जदिव पूरा एसोसिएट अच्छी भक्त मान सहित एपर्त भक्त बनी पारे सिलेबुल सिद्धार्थ कहूँ फैमिली मो भक्ति सेंटर व्हाइट फील्ड को जाए। 8:50 का टाइम। 8:50 का टाइम। धन्यवाद। आज प्रथम थर पर जो मैंने सेशन अटेंड कर निजर परिचय दे पारे। हरे कृष्ण प्रभु जी। हरे कृष्ण समस्त को। मु रश्मिता बेहरा, मु भी बेंगलोर रे रहुची, व्हाइट फील्ड रे रहे। आज मु प्रथम थर पर जॉइन करू छी। धन्यवाद। सॉरी
नमस्कार समस्त को मोना विश्वामित्र पत्र भुवनेश्वर रु कहते वर्तमान ट्रेन रे अच्छे सेशन टा अटेंड करके सुनिया पई चाहूची देखा जाओ केते दूर इंटरनेट टा साथी दउची धन्यवाद बाबूजी हरे कृष्ण मोरीना मिश्र भुवनेश्वर रु कहते आज प्रथम करी अटेंड करछि जदि आपण मानकर बैंडविड्थ ठीक अछि समस्त जदि वीडियो ऑन करिवे मते कहया पई बहुत भल लागियो अदरवाइज ब्लैंक स्क्रीन देखला बेला लागियो जो मानकर बैंडविड्थ इशू नाही से माने ऑन करि परिवे जो मानकर बैंडविड्थ इशू अछि से माने वीडियो ऑफ करि परिवे तो प्रथमे आमे गोटे प्रश्न रु स्टार्ट करिवा आपण मानन को जेतेले बहुत खुशी होंती खुशी अनुभव करंती कौन करंती आपण माने बहुत आनंदित अवस्था रे अछंती बहुत खुशी अछंती कौन करंती आपण माने के भी स्टार्ट करी परिवे किछ आरंभ करंतु हरे कृष्ण सो जत्ते बेले एक्चुअली आमे खुशी हो प्रथमे आमे जाई कि भगवान पाखे जणो तापरे निजर जे ताको जे शेयर करू निज कथा डबो काहा को आपण निजर बोली भावंती सपोज मु मैरिड माने मु सपोज मु फैमिली को नै कि नर जदि घरे रहू जे बापा मा को नै जणो छी आज गोटे भले जिनस आज हला और गोटे खुशी खबर आसला आग जाए कि हम फैमिली मेंबर को जनाऊ जाए अपन तांको सहित निजर आनंद निजर खुशी शेयर कर छन बांटु छन आउ के उत्तर दे पाए चाहू छन ए प्रश्न रो पद्मजा माता जी आपनकर जय जगन्नाथ मु जते बडे खुशी हुए मते फर्स्ट तो मु जगन्नाथ को मने मने सब बडे धन्यवाद दिए आ तापरे मते लागे जे मु फैमिली मेंबर्स को सते मु शेयर करे पद्मजा माता जी होचंती जगन्नाथ पुरी धाम रु वर्तमान बेंगलोर अछंती तो पुरी लोक तो से जगन्नाथ को जेमते लागो जाय कहबे सब जिंस आउ के उत्तर दे पाए चाहू छंती हरे कृष्ण प्रभु जी हरे कृष्णा पुरवी जंति पद्मजा माता जी कहले सतरे पुरी लोकंकर हम पखरे जगन्नाथ छडा केही नांती जाकु हमें हम सुख दुख रो साथी करि परु आ छोटो मोरे बड़ कथा आज पर्यंत जत्ते जत्ते खुशी जत्ते दुख जहा थाउ ता छडा हम कारी कोई करेनी तो सेही जिनसटा मु इने माता जी कथा सुनि कि मते फील होला कि हाँ कौटि ना कौटि कनेक्ट कर पारे कि हाँ जगन्नाथ जना मोर कही ना शेयर कर जगन्नाथ आप घर लोक आज्ञा आज्ञा आउ के उत्तर दे पाए चाहू छंती ठीक अच्छे बहुत बहुत धन्यवाद जो मैंने ये प्रश्न रो उत्तर दे पाए चेष्टा करले आउ प्रभु जी हमें सेशन स्टार्ट करिवा
तृतीय स्लाइड को आ तो गत काली अर्जुन सखा प्रभु आमर आलोचनार आलोचना आरंभ करथिले जस्ट मु किछिटा जिनिस पुनरावृत्ति करूछि। भगवत गीता आध्यात्मिक शिक्षा दिए, सचराचर जीव आध्यात्मिक भौतिक एवं आध्यात्मिक बोध समय आसीगलाणी आमको आत्मार पोषण करने जहाँ भी आम क्रियाकलाप करुचु वर्तमान आम भौतिक जीवन उन्नति पाई ही करुचु किंतु आत्मार पोषण होना आ भौतिक और आध्यात्मिक भितर तुलना कराई कल आमे किए से विषय भी अर्जुन सखा प्रभु बहुत प्रांजल्य भाव समस्त को बुझे थे कल भगवत गीता कौन पे ये प्रभुजी जदि टे तेणु भल हाँ जो नुआ डिवोटी मैंने जो जॉइन कर भक्त मैंने सुविधा हाँ क्विकली आपड़ी कही दिखते रेकर्डिंग भी हमें पठे पारे प्रभुजी यस प्रभुजी ठीक अच्छे आज तो नेक्स्ट स्लाइड को प्रभुजी तो गत काली आम भगवद गीतार पांचटी मूल जिनिष विषय आलोचना आरंभ करथिलु सेरा गोटे गोटे सेशन रे गोटे गोटे टॉपिक कवर हबो। काली थिला भगवद गीता रो गोटे जनरल इंट्रोडक्शन और आज भगवान किए एवं तांको सहित आमर किभली शाश्वत संपर्क ए विषय रे आमे आज आलोचना करिबा। भगवान माने ईश्वर जीव प्रकृति समय माने काल एवं कर्म ये पांचटी जिनस भगवद गीता रे पांचटी मुख्य जिनस जोटा वर्णना करा जाइछि आज आम ईश्वर विषय जानवा। नेक्स्ट स्लाइड प्लीज। जो ये ब्रह्मांड अच्छी रहस्य रहस्यमय ब्रह्मांड आ पछरे मास्टर माइंड किए छोट छोट बैक्टीरिया ठू आरंभ करी आमे विश्व ब्रह्मांड कथा जेल कहचु मिल्की वेज कहचु अंतरिक्ष विषय कहचु आप देखिए स्लाइड रे 10^-12 मीटर टू आरंभ करी 10^-30 मीटर साइज ऑफ ऑब्जेक्ट्स। तो गत काली अर्जुन सखा प्रभु आइजाक न्यूटन को विषय कही थे गोटे कहानी जस्ट से विषय आम तार पुनरावृत्ति कर परिवा। आइजाक न्यूटन करो जने बंधु थिले से भगवान को विश्वास करू नथिले। तो आइजाक न्यूटन गोटे आमर जो सूर्यमंडल सोलार सिस्टम तार गोटे मॉडल टे गोटे जने कलाकार द्वारा तैयारी करथिले पूरा ऑलमोस्ट एक्यूरेट मॉडल कही परिबा आपण तार साइज प्रोपोर्शन सब ग्रह ग्रह मानकर आउ सूर्यंक ठारु दूरता को को ग्रह रो केते दूरता ए पूरा मॉडल टा से तांको घरे रखिले आउ सेथरे गोटे विशिष्टता थिला सेथरे गोटे से लिवर टे को जेतोले ऑन करथिले पूरा सब ग्रह सूर्यंक चारिपटे घूरी बुलथिले आउ बहुत जटिल डिजाइन थिला सेटा से समय रे आइजाक न्यूटन को समय रे सेटा उसे तांकर घर जस्ट आप ड्रॉइंग रूम से ड्रॉइंग रूम बहुत बड़ टेबुल रखी थे। तो किस दिन पर बंधु घर को आसते से आश्चर्य होगले पचारे एत सुंदर मॉडल किए बनई क्वेश्चन आइजाक न्यूटन को पचारे बंधु आइजाक न्यूटन तुरंत उत्तर देले ना आपे आपे आठ
तो तांको बंधु भाविले मजा करचोनी मो सहित तो किंतु आइजाक न्यूटन पूरा गंभीर भाव रे उत्तरटी दैचंती आ निजर फेशियल एक्सप्रेशन किछ चेंज करना थे जेमति कि सेमति पूरा गंभीर भाव रे से उत्तर दउचंती तो बंधु कहउचंती तमे मो सहित परिहास करच तमे मते कहुनो किए बनेछ मु जानिया को चाहे किए एटा बनेछ ए मॉडल टा एते सुंदर मॉडल किए बनेछ आ कि समय परे आइजाक न्यूटन पुणी थरे पुनरावृत्ति कले तांकर उत्तर जो देथिले मैं आपे आपे आसचेट तापरे कहिले ना एटा केमिति एटा संभव नु असंभव बोली तांको बंधु कहिले जेमिति बंधु तांकर कहिचेंती के जिंसटा असंभव सेई शब्दटुकु से धरि पकेचेंती आइजाक न्यूटन से वाक्यटा संगे संगे आइजाक न्यूटन कहउचंती तमे ए पूरा विश्व ब्रह्मांड आपे आपे आसी जाइछ बोली भावुछ आ एटा गोटे छोट गोटे सेई विश्व ब्रह्मांड रो छोट पार्ट रो गोटे मॉडल एटा मॉडल ए मॉडल टा को जदि तमे भावुछ किए जने बनेथिबो जे के जने आ पछरे अछि ताले विश्व ब्रह्मांड पछरे के जने त अछंती तमे जदि भावुछ ए मॉडल टा आपे आपे आसीछि एटा असंभव ताले विश्व ब्रह्मांड आपे आपे किमिति आसी जाइछि ता पछरे भी जने के अछंती चरम परम प्रतिभावान जने व्यक्ति अछंती जे ए विश्व ब्रह्मांड को बनेछंती तो आइजाक न्यूटन करो ए जो युक्ति एथिरे तांको बंधु बहुत प्रभावित होय जाइछंती आउ से पुणी थरे ईश्वर को विश्वास कर आरंभ कर तो आमे बहुत समय रे भाबू कि सब जिनस आपे आपे हो साइंस रे विज्ञान रे जत्ते डेवलप हो चलती आमे वर्तमान जो देखा बिग बैंग थ्योरी वर्तमान बिग बैंग थ्योरी रे जो जो परिस्थिति रे वर्तमान अच्छी बिग बैंग थ्योरी रे आमे जोटा भागवतम रे महत तत्व विषय कहचु से वर्तमान पहुंचे तो सेटा आज डिस्कशन रे आमे आलोचना करिया ने परवर्ती कौन से सेशन ताकु डिस्कशन करिया प्रभु जी स्लाइड पुनः थरे आपण देखे परियो आमे सबु जेते बळे एई विश्व ब्रह्मांड को किंबा आम आख पाखरे जो जिनस सब हेउछि कोनोसी जिनस भी आपे आपे होउनी ता पछरे निश्चय किए जने अछन्ति तो सेई परी एई जो रहस्यमय ब्रह्मांड ता पछरे जो चरम परम प्रतिभा अछन्ति तांको विषय रे आमे जानिया को चेष्टा करिबा नेक्स्ट स्लाइड प्लीज तो ए प्रश्नटी बहुत अधिकांश लोकों को मन रे आसे भगवान किए के यार उत्तर देवा पई चाहुचंती ए प्रश्नटी बहुत समय रे आसे जदि आम परिवार रे आमे पिला बेळु ठाकुर को पूजा कर पर्व पर्वाणी हुए तो आम बहुत संप्रक्त संयुक्त भगवान को सब भाव एत प्रश्न न था किए भगवान जदि किए बापा मा किए जदि उत्तर देले आम से विश्वास कर धीरे धीरे जिते बड़े बड़ हो पाखापाखी नौ वर्ष चारिमास बेले माने छुआ को जिते नौ वर्ष चारिमास हुए तार जिते बड़े आडल्ट रिदम को आसी जाए बॉडी से समय रे से निज को बापा मां को अलग फील करे इंडिविजुअल फील करे धीरे धीरे तापरे से सब जिनस जानिया को चाहे बहुत क्यूरियस हुए
कॉज एंड इफेक्ट कार्य कारण भाव ये सब जिन जाना चेष्टा करे से लगी से समय पिला विज्ञान शिखवा आरंभ करू दस वर्ष एगार वर्ष बयस धीरे धीरे पिला विज्ञान विषय परिचय दिया हुए तो यही समय रे पिला मन में यह भी आसे अच्छा मु किए भगवान किए सब जिनस भावती तो ये प्रश्नटी बोधे आपण मान भितर बहुत समय आसी थी पारे तो किए उत्तर देवाई चाहते भगवान किए जी भी उत्तर दे पारे जड़े दि जन को ही चान्स मिल सुजोग मिल के उत्तर देवा पाई चाहुंचंती हरे कृष्ण हरे कृष्ण सर्वज्ञ जे सर्वज्ञ सर्वशक्तिमान सर्वज्ञ हे भगवान बहुत सुंदर उत्तर सर्वज्ञ सर्वशक्तिमान एवं सर्वव्यापी एवं सर्वव्यापी आउ के उत्तर देवा पाई चाहुंचंती हरे कृष्ण हरे कृष्ण जी विश्व ब्रह्मांड को गोटे अंगूठी रे धरी रखिसंती बहुत सुंदर उत्तर माता जी प्रभु जी नेक्स्ट स्लाइड को जीवा हमें तो जो आइजैक न्यूटन को हमें जो कहेंटे सुनिले ए सुंदर सुव्यवस्थित समन्वयपूर्ण जगत को किए सृष्टि करिछि किए यार रक्षणाबेक्षण करुछि आपण माने देखिबे ए विश्व ब्रह्मांड रे एते सबु ग्रह नक्षत्र सब अछि आउ समस्ते निज निज ऑर्बिट रे घुरुचंती किए का सहित धक्का कहार भी धक्का होनी आपण भावंतु जदि ट्राफिक नथिबो बेंगलोर रे कि भुवनेश्वर रे कि बॉम्बे रे ट्राफिक पुलिस नथिबो किबा ट्राफिक लाइट जदि काम करनथिबो कौन हबो ट्राफिक तो विश्व ब्रह्मांड रे एते सब ग्रह नक्षत्र अछंती समस्ते निज निज ऑर्बिट चारिपटे घूरी बुलचंती किंतु आज जाय किए कासित धक्का है एते सुंदर सुव्यवस्थित आम सूर्य देवता प्रतिदिन सकाळे उठंती संध्या रे अस्त होउचंती भावंत सी जदि काली उदय बंद कर देबे कौन हबो सेई परि चंद्र से भी आसुच्च सब दिन तो एत बड़ जो विश्व ब्रह्मांड आम कहू जगत होते एते ग्रह नक्षत्र अच्छा एते जिनस सब चलती सुरखुर चलती सुव्यवस्थित होते सुंदर भाव अच्छी आम देखुचे पहाड़ नदी झरणा आकाश सब जिनस छोट छोट कीट पतंग ठू आरंभ करी मनीष भाया जटिल शरीर जंत्र केते सुव्यवस्थित ए किछि दिन तले आम कैंपस रे आमर गोटे राणी बोली गोटे कुकुर थिला ताकु गोटे वाइल्ड एनिमल की गोटे जंगल पाखरे जंगल भी अछि आसिकी पहांतिया पहांतिया रु बोधे अटैक करछि पूरा तू पढ़ला लोग आमे पेट को आमे पेट को ऑपरेट कर छ पूरा टोटल ता हाथ तो सॉरी ता गोड़ मुंह किछि हेनी पूरा पेटटा पूरा नीटली ऑपरेट हिच आ ता भितरे चाटा छुआ अछन से कुकुर हमरो प्रेग्नेंट थिला
ଆଉ ତା ଭିତରେ ସବୁ ଯାହା ଅନ୍ତଃପଟୁଳା ସବୁ ଏତେ କମ୍ ଜାଗାରେ ଏତେ ଜିନିଷ ଭର୍ତ୍ତି ହେଇକି ଥିଲା, ପିଲାମାନେ ସବୁ ଆଶ୍ଚର୍ଯ୍ୟ ହେଲେ। କିଛିଟା ପିଲା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ କି କେମିତି ଏ ଜିନିଷଟା ସମ୍ଭବ, ଏତେ ଛୋଟ ପେଟ ଥିଲା ତାର, ତା ଭିତରେ ପେଟ ଭିତରେ ଏତେ ସବୁ ଜିନିଷ ଅଛି। ମାନେ 10-11 ବର୍ଷ ପିଲା 2-3 ଜଣ ଦେଖିଲେ ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କେମିତି ସମ୍ଭବ, ଏକ ପ୍ରଶ୍ନ ତାଙ୍କ ମନରେ ଆସିଲା। ଆପଣ ମାନଙ୍କ ଭିତରେ ଯଦି କିଏ ଯଦି ଡାକ୍ତର ଅପରେସନ୍ କରିଥିବେ, ଦେଖିବେ ଏତେ ଆମର କମ୍ପାକ୍ଟ ଯୋଉ ଷ୍ଟୋମାକ୍ ଅଛି, ଯୋଉ ପେଟ ଭିତରେ ଏତେ ସବୁ ଜିନିଷ ଅଛି, କିଏ କାହାକୁ ବାଧା ଦଉନି, ଅଳ୍ପ ଜାଗା ଭିତରେ ଏତେ ଜିନିଷ ଭରି ହେଇକି ଅଛି, ଏତେ ଜଟିଳ ଆମ ଶରୀର। ତ ବିନା କାହାର ଯୋଉ କହୁଛୁ ଆମେ ଜିନିୟସ୍ ପ୍ରତିଭାରେ ଏ ଜିନିଷ ହେଇପାରିବ କି? ଆଉ ଲକ୍ଷ ଲକ୍ଷ ବର୍ଷ ଧରି, ଲକ୍ଷ ଲକ୍ଷ ଯୁଗ ଧରି ଏ ବିଶ୍ୱ ବ୍ରହ୍ମାଣ୍ଡଟା ଚାଲିଛି, ଆଉ ଚାଲିବ ବି ଆଗକୁ, ଏହା କେମିତି ସମ୍ଭବ? ଆ ପଛରେ କିଏ ଜଣେ ଅଛନ୍ତି? ନେକ୍ସଟ ସ୍ଲାଇଡ୍ କହୁଛୁ। ତ ବର୍ତ୍ତମାନ ଆମେ ଶାସ୍ତ୍ରରୁ କିଛିଟି ଶ୍ଳୋକ ନେବା। ତ ପ୍ରଥମ ଶ୍ଳୋକ ବ୍ରହ୍ମ ସଂହିତାରୁ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର୍ ଆଦିର୍ ଗୋବିନ୍ଦ ସର୍ବକାରଣ କାରଣମ୍। ତ ବ୍ରହ୍ମ ସଂହିତା ବ୍ରହ୍ମାଙ୍କର ପ୍ରାର୍ଥନା, ସେଥିରେ ବ୍ରହ୍ମା କହୁଛନ୍ତି ଗୋବିନ୍ଦ ନାମରେ ପରିଚିତ ସେଇ ଶ୍ରୀକୃଷ୍ଣ, ସିଏ ହେଉଛନ୍ତି ପରମ ପୁରୁଷ ଭଗବାନ, ତାଙ୍କରି ପାଖରେ ଏକ ଶାଶ୍ୱତ ଆନନ୍ଦମୟ ଆଧ୍ୟାତ୍ମିକ ମାତ୍ରେ ସଚ୍ଚିତ ଆନନ୍ଦ, ସଚ୍ଚିଦାନନ୍ଦ ଶରୀର, ସେ ସବୁର ମୂଳ, ଆଉ ତାଙ୍କରି ଆଉ କିଏ ମୂଳ ନୁହନ୍ତି, ଆଉ ସବୁ କାରଣର କାରଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର୍ ଗୋବିନ୍ଦ ସର୍ବକାରଣ କାରଣ। ଶ୍ରୀମଦ୍ ଭାଗବତମ୍ ପ୍ରଥମ ଖଣ୍ଡ ତୃତୀୟ ଅଧ୍ୟାୟ 28 ଶ୍ଳୋକ, ଏତେ ଚାନ୍ସ କଲା ପୁଂସ କୃଷ୍ଣ ସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକମ ମୃଦୟନ୍ତି ଯୁଗେ ଯୁଗେ। ତ ଏଠି ସବୁ ଅବତାର, ଯେତିକି ଭଗବାନଙ୍କର ଅବତାର ଆସିଛନ୍ତି, ସେମାନେ ପୂର୍ଣ୍ଣ ଅଂଶ ଅଟନ୍ତି କିମ୍ବା ତାଙ୍କରି ପୂର୍ଣ୍ଣ ଅଂଶର ଅଂଶ ଅଟନ୍ତି। ଚାନ୍ସ କଳା ପୁଂସ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ମୂଳ ଭଗବାନ ଅଟନ୍ତି। କୃଷ୍ଣ ତୁ ଭଗବାନ ସ୍ୱୟଂ, ତ ଭଗବାନ ଶ୍ରୀକୃଷ୍ଣ ସମସ୍ତ କାରଣର କାରଣ, ପରମ ପୁରୁଷ ଭଗବାନ। ତ ବ୍ରହ୍ମ ସଂହିତା ଆଉ ଶ୍ରୀମଦ୍ ଭାଗବତମ୍ରୁ ଆମେ ଏ 2ଟି ଶ୍ଳୋକ ଆଜି ଜାଣିବାକୁ ପାଇଲେ। ତ ଶ୍ରୀମଦ୍ ଭାଗବତମ୍ରେ ଭଗବାନଙ୍କ ବିଷୟରେ ଯେତିକି କୁହାଯାଇଛି, ତାଠୁ ଅଧିକ ଭଗବାନଙ୍କ ଭକ୍ତମାନଙ୍କ ବିଷୟରେ ବହୁତ କୁହାଯାଇଛି। ଆପଣମାନେ ଯେଉଁମାନେ ଭଗବତ ଗୀତା କି ଓଡ଼ିଆ ଭାଗବତ ବି ପଢ଼ିଥିବେ, ଭଗବାନଙ୍କର ପୁରା ଲୀଳା ବର୍ଣ୍ଣନା ହେଇଛି, ଭଗବାନଙ୍କର ଭକ୍ତମାନଙ୍କ ବିଷୟରେ ଲେଖା ହେଇଛି। ସେହିପରି ବ୍ରହ୍ମ ସଂହିତାରେ ବ୍ରହ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ବର୍ଣ୍ଣନା କରୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି, ପ୍ରେୟାର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଏହିସବୁ ସୁନ୍ଦର ସୁନ୍ଦର ଶ୍ଳୋକ ମାଧ୍ୟମରେ। ନେକ୍ସଟ ସ୍ଲାଇଡ୍ କହୁଛି। ଯେମିତି ପ୍ରତ୍ୟେକ କଳାକୃତି ପଛରେ ଜଣେ କଳାକାର ଅଛନ୍ତି, ତ ଏଇ ବିଶ୍ୱ ବ୍ରହ୍ମାଣ୍ଡ ପଛରେ ବି ଜଣେ ଚରମ ପ୍ରତିଭାର ବ୍ୟକ୍ତିତ୍ୱ ଭଗବାନ ଅଛନ୍ତି। ନେକ୍ସଟ ସ୍ଲାଇଡ୍ ପ୍ଲିଜ୍। ତ ବର୍ତ୍ତମାନ ସମଗ୍ର ଜଗତର ସରକାରଙ୍କ ଠାରୁ ଶିକ୍ଷା, ମାନେ ଏ ସମ୍ପୂର୍ଣ୍ଣ ଜଗତ, ଆମେ ଯେମିତି କହୁଛେ ଏ ସମ୍ପୂର୍ଣ୍ଣ ଜଗତର ସରକାର କିଏ?
ପ୍ରତ୍ୟେକ ସରକାରଙ୍କ ପଛରେ ଆମର ପ୍ରତି ଦେଶ ଯେତେ ବି ଦେଶ ଅଛନ୍ତି ସବୁ ଦେଶରେ ଗୋଟେ ଗୋଟେ ସରକାର ଅଛନ୍ତି। ଏବେ ଭାବନ୍ତୁ ତାଲିବାନ ପୁରା ଆଫଗାନିସ୍ତାନରେ ଯୋଉ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଥିଲା ସେମାନଙ୍କୁ ହରେଇଦେଲେ, ଆଉ ସେମିତି ହରେଇକି ସେମାନେ ଛାଡ଼ି ଦେଇପାରିବେ କି ଦେଶ କେମିତି ଚାଲିବ? ତ ସେମାନଙ୍କ ଭିତରେ ବର୍ତ୍ତମାନ ବହୁତ ଦିନ ହେଲାଣି ଚାଲିଛି କିଏ ସରକାର ବନେଇବ, କିଏ ପ୍ରଧାନମନ୍ତ୍ରୀ ହବ, କିଏ ଡିଫେନ୍ସ ମିନିଷ୍ଟର ହବ, କିଏ ଫାଇନାନ୍ସ ମିନିଷ୍ଟର ହବ, ଆଫଗାନିସ୍ତାନରେ ଚାଲିଛି। ଯଦି ଦେଶଟାକୁ ପୁରା ଛଡ଼ା ହେଇଯିବ ସରକାର ବିନା, ସରକାର ବିନା ଦେଶ ଚାଲିବ କି? ତ ପ୍ରତ୍ୟେକ ଦେଶରେ ଯୋଉ ସରକାର ଅଛନ୍ତି ସେ ସରକାରରେ ଭିତରେ ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଦେଶକୁ ନିୟନ୍ତ୍ରଣ କରୁଛନ୍ତି। ଆଉ ଯେଉଁମାନେ ଏଇ ସରକାରଙ୍କର ବନା ହେଇଥିବା ଆଇନ କାନୁନକୁ ମାନୁଛନ୍ତି ସେମାନେ ଖୁସିରେ ଅଛନ୍ତି, ଆଉ ଯେଉଁମାନେ ଆଇନ ଭଙ୍ଗ କରୁଛନ୍ତି ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି, ତାଙ୍କୁ ବି ଦଣ୍ଡ ବ୍ୟବସ୍ଥା ଅଛି, ତାଙ୍କୁ ଦଣ୍ଡ ଦିଆଯାଉଛି। ସେହିପରି ସମଗ୍ର ଜଗତ ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ସେଥିରେ ବି ଗୋଟେ ସରକାର ଅଛନ୍ତି। ତ ସେ ସରକାର ପଛରେ କିଏ ଅଛନ୍ତି, ସରକାରକୁ କିଏ ହେଡ୍ କରୁଛନ୍ତି କିଏ? ତ ବହୁତ ସମୟରେ ଆମେ ଭାବୁ ଭଗବାନ କାହିଁକି ଏମିତି କଲେ, କ'ଣ କଲେ, ଏସବୁ ଭାବୁଛୁ ଆମେ ଯେତେବେଳେ କି ଭଗବାନ କାହିଁକି ଆସୁନାହାନ୍ତି। ବେଳେବେଳେ ଭଗବାନ ତାଙ୍କର ପ୍ରତିନିଧିମାନଙ୍କୁ ବି ପଠାନ୍ତି। ତ ସମଗ୍ର ଜଗତର ସରକାରଙ୍କ ପଛରେ ଭଗବାନ ଅଛନ୍ତି, ଆଉ ଭଗବାନ ସମଗ୍ର ବ୍ରହ୍ମାଣ୍ଡର ରକ୍ଷଣାବେକ୍ଷଣ କରୁଛନ୍ତି, ଆଉ ତାକୁ ନିୟନ୍ତ୍ରଣ ବି କରୁଛନ୍ତି। ଆଉ ଭଗବାନଙ୍କର ଯେଉଁମାନେ ଆଇନ ପାଳନ କରୁଛନ୍ତି ସେମାନେ ସମୃଦ୍ଧିରେ ଅଛନ୍ତି, ଆଉ ଯେଉଁମାନେ ଆଇନ ଭଙ୍ଗ କରୁଛନ୍ତି ସେମାନେ ଦୁଃଖ ଯନ୍ତ୍ରଣାରେ ପୀଡ଼ିତ ହେଉଛନ୍ତି। ତ ଏଇ ଜିନିଷଟି ଆମେ ଯେତେବେଳେ ତୁଳନା କରିବା ଏ ସରକାର, ସ୍ଥାନୀୟ ସରକାର ଆଉ ସମଗ୍ର ଜଗତର ସରକାର, ନିଶ୍ଚୟ କିଛି କିଛିଟା ପ୍ରଶ୍ନ ଆସିବ। ଆଚ୍ଛା, ଯେମିତି ଡିଫେନ୍ସ ମିନିଷ୍ଟ୍ରି ଅଛି ସେମିତି ଆମ ସମଗ୍ର ଜଗତର ଡିଫେନ୍ସ ମିନିଷ୍ଟ୍ରି କ'ଣ, କିଏ କିଏ ଉତ୍ତର ଦେବା ପାଇଁ ଚାହୁଁଛନ୍ତି? ରକ୍ଷାମନ୍ତ୍ରୀ କିଏ? ଇନ୍ଦ୍ରଦେବ। ଇନ୍ଦ୍ରଦେବ ଅଛନ୍ତି। ହଁ କୁହନ୍ତୁ। ଯମରାଜ କହୁଛି। ଯମରାଜ, ଆଚ୍ଛା। ସ୍ପିରିଚୁଆଲ ୱାର୍ଲ୍ଡରେ ସେନାଧ୍ୟକ୍ଷ ହେଉଛନ୍ତି ବିଶ୍ୱକ ସେନ। ଆଉ ଆମେ ଯଦି ମେଟେରିଆଲ ୱାର୍ଲ୍ଡରେ ସାଇନ୍ସ ସହିତ କହିବା, ଯେତେବେଳେ ସନ୍ଲାଇଟ୍ ଆସୁଛି ଆମର ଓଜନ୍ ଲେୟର ଅଛି, ଓଜନ୍ ଲେୟର ଆମକୁ ପ୍ରୋଟେକ୍ଟ କରୁଛି, ନହେଲେ ବିନା ଓଜନ୍ ଲେୟର ଆମର ବହୁତ ଅସୁବିଧା ହବ, ଆମେ ବଞ୍ଚିବା ବହୁତ କଷ୍ଟ ହବ, ବିଭିନ୍ନ ପ୍ରକାର ହବ, କ୍ୟାନ୍ସର ହବ, ଏସବୁ କହୁଛନ୍ତି। ତ ଓଜନ୍ ଲେୟର ନିଶ୍ଚୟ ଡିଫେନ୍ସ ଭଳିଆ କାମ କରୁଛି। ଆଉ ଭଗବାନ ଆମ ପ୍ରତ୍ୟେକଙ୍କ ଶରୀରରେ ଗୋଟେ ସେଲ୍ଫ ଡିଫେନ୍ସ ମେକାନିଜମ୍ ଦେଇଛନ୍ତି। ଆମେ ଯେମିତି କହୁଛ ହ୍ୱାଇଟ୍ ବ୍ଲଡ୍ ସେଲ୍ ସବୁ ଅଛି, ନାଇଁ କି? ସେମାନେ ଫାଇଟ୍ କରୁଛନ୍ତି ବାହାର ଭାଇରସ ବ୍ୟାକ୍ଟେରିଆ ଏଗେନ୍ଷ୍ଟରେ ଫାଇଟ୍ କରିବା ପାଇଁ, ଯୁଦ୍ଧ କରିବା ପାଇଁ। ତ ଯୋଉ ସେଲ୍ଫ ଡିଫେନ୍ସ ମେକାନିଜମ୍ ଅଛି କିମ୍ବା ଓଜନ୍ ଲେୟର ଅଛି, ଏମାନଙ୍କୁ ବି ଆମେ ଆମ ପାର୍ଟ ଅଫ୍ ଡିଫେନ୍ସ ମିନିଷ୍ଟ୍ରି ରକ୍ଷା ବିଭାଗର ଲୋକ କହିପାରିବା। ତାହେଲେ କିଏ ଏନର୍ଜି ମିନିଷ୍ଟ୍ରି କିଏ ଅଛି? ଉତ୍ତର ଦେବା ପାଇଁ ଚାହୁଁଛନ୍ତି? ମିନିଷ୍ଟର ଅଫ କ'ଣ, ମିନିଷ୍ଟ୍ରି ଅଫ ଏନର୍ଜି କିଏ ହେଡ୍ କରୁଛି? ସୂର୍ଯ୍ୟଦେବ ଅଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଯେମିତି ଯାହା କହିହବ। ସୂର୍ଯ୍ୟଙ୍କୁ ତ ଏନର୍ଜି ଆଉ କୋଉଠୁ ଆସୁଥିବ ନା? ହଁ, କିନ୍ତୁ ସେ ରୋଲ ପ୍ଲେ କରୁଛନ୍ତି ସୂର୍ଯ୍ୟ। ଆଉ ୱାଟର ସପ୍ଲାଇ ଡିପାର୍ଟମେଣ୍ଟ, ୱାଟର ରିସୋର୍ସେସ ଡିପାର୍ଟମେଣ୍ଟ କିଏ ହେଡ୍ କରୁଛି? ଇନ୍ଦ୍ରଦେବ କରୁଛନ୍ତି। ବର୍ଷା କିଏ ଦଉଛି? ଇନ୍ଦ୍ରଦେବ ଦଉଛନ୍ତି। ଏହିପରି ଆମେ ଯଦି ତୁଳନା କରିବା ଆମେ ଜାଣିପାରିବା ପୁରା
विश्व ब्रह्मांड रे भी सरकार गोटे चलछि आ से सरकार को किए चलाउछन्ति भगवान निजे चलाउछन्ति। नेक्स्ट स्लाइड प्रूव श्रीमद भागवतम रे गोटे श्लोक अछि वदन्ति तत्त्वविदस् तत्त्वं यज्ज्ञानं अद्वयं ब्रह्मेति परमातेति परमात्मेति भगवान इति शब्दयते। परम सत्य को जानिबा विद्वान दिव्य ज्ञानी ए अद्वैत पदार्थ को ब्रह्म परमात्मा एवं भगवान कहंती। सेठी भगवान कर तीनटी स्वरूप ब्रह्म परमात्मा एवं भगवान ए विषय रे श्लोकटी कहछि प्रभु जी। नेक्स्ट करियो क्षेत्र तो भगवान स्वरूप जेतेबेळे आमे कहू षड ऐश्वर्य रो अधिकारी भग भग शब्द जेतेबेळे आमे अर्थटी जानिबा भगवान तो भग रो अधिकारी भगवान षड ऐश्वर्य रो अधिकारी होचंती भगवान। आमे जो व्यक्तिगत जो परम पुरुष कहउचंती सी होचंती भगवान षड ऐश्वर्य रो अधिकारी। नेक्स्ट परमात्मा परमात्मा समस्त जीवन को हृदय रे रहउचंती तो आत्मा आउ परमात्मा हृदेश रे विद्यमान तो भगवान परमात्मा को रूप रे समस्तंकर कौन इच्छा कौन मन रे चालिछि कौन चालिछि हृदय रे सब जानंती। आमे बहुत समय रे कहू कि किए देखुनी मु भलो काम करछि खराब काम करछि कि मु कौन चिंता करछि भलो चिंता करछि खराब चिंता करछि सब जिनस परमात्मा हमरो हृदय रे रही देखंती। पूरा आम जहाँ भी जेकोसी कर्म आम करोसी चिंता करोसी बाणी सब जिनसर से हूँ कौन कह द्रष्टा सब देखुं से ब्रह्म ब्रह्म सब सर्वव्यापी सबुठी ब्रह्म अच्छा तो ब्रह्म परमात्मा भगवान ये तीनोटी स्वरूप आउ जेहेतु पूर्व सेशन रे अर्जुन सखा प्रभु कहते कि भगवान जेहेतु चरम सत्य तेणुकर भगवान आ भगवान को लीला भगवान को नाम आउ भगवान कर गुण सबु अभिन्न एब्सोल्यूट ट्रुथ जाक हम कहू परम सत्य। तो नेक्स्ट स्लाइड प्रूव तो प्रथमे हमें ब्रह्म स्वरूप विषय टिके जानिबा। ब्रह्म भगवान को सर्वव्यापी दिग को सूचित करे जहाँ को प्रायत सर्वव्यापी विश्व आत्मा कहा जाए विश्व आत्मा कहा जाए ସେଥିଲାଗି ଆପଣ ଦେଖିବେ ଏଠି ଯେତେବେଳେ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ତ ସର୍ବବ୍ୟାପୀ ବିଶ୍ୱ ଆତ୍ମା ଯେହେତୁ ସବୁକିଛି ଭଗବାନଙ୍କଠାରୁ ଆସିଥାଏ ଏହା ତାଙ୍କଠାରୁ ଭିନ୍ନ ନୁହେଁ। ଶାସ୍ତ୍ରରେ ଦର୍ଶାଯାଇଛି ଯେ ସବୁକିଛି ହେଉଛି ବ୍ରହ୍ମ ଈଶ୍ୱର ଏହି ସତ୍ ଶାଶ୍ୱତ ଚିରନ୍ତନ ସ୍ୱରୂପକୁ ଆମେ ହୃଦୟଙ୍ଗମ କରିପାରିବା ଯେତେବେଳେ ଆମେ ନିଜକୁ ଶାଶ୍ୱତ ଆତ୍ମା ରୂପେ ଚିହ୍ନିବା। ବର୍ତ୍ତମାନ ଆମେ କହୁଛୁ ଆମେ ନିଜକୁ ଆତ୍ମା ବୋଲି କହୁଛୁ କିନ୍ତୁ ଆମ କାର୍ଯ୍ୟରେ ଆମ ଚିନ୍ତାଧାରାରେ ଆମେ ସବୁବେଳେ ନିଜକୁ ଶରୀର ରୂପରେ ହିଁ ଚିହ୍ନଟ କରୁଛୁ କିନ୍ତୁ ନିଜକୁ ଯେତେବେଳେ ଆମେ ଆତ୍ମା ରୂପରେ ହୃଦୟଙ୍ଗମ କରିପାରିବୁ ଆମେ ଏ ଶରୀର ନୁହଁ ଆତ୍ମା ସେତେବେଳେ ଯାଇ ଆମେ ଭଗବାନଙ୍କୁ ବୁଝିପାରିବା ଈଶ୍ୱର ବି ଶାଶ୍ୱତ ଚିରନ୍ତନ ସ୍ୱରୂପ ତ ବ୍ରହ୍ମ। ନେକ୍ସଟ ସ୍ଲାଇଡ୍ ପ୍ଲିଜ୍। ପରମାତ୍ମା ଯିଏ ଭିତରୁ ଆମକୁ ନିୟନ୍ତ୍ରଣ କରନ୍ତି ସମସ୍ତଙ୍କ ହୃଦୟରେ ସେ ବାସ କରନ୍ତି। ଏ କଥୋପନିଷଦରେ ଖାଲି କଥୋପନିଷଦ ନୁହଁ ଇଭେନ୍ ଶ୍ୱେତସ୍ୱତର ଉପନିଷଦ କିମ୍ବା ମୁଣ୍ଡକ ଉପନିଷଦରେ ବି ଏଇ ଆତ୍ମା ଓ ପରମାତ୍ମା ଏ ଦୁଇ ଜଣଙ୍କୁ ଦୁଇଟି ପକ୍ଷୀ ସହ ତୁଳନା କରାଯାଇଛି। ତ ଏଥିରେ ଗୋଟେ ଶ୍ଲୋକଟେ ଅଛି ପଢିବାକୁ ଚାହୁଁଛି ଲୋକଟା
समाने वृक्षे पुरुषो निमग्नो निशया सोचति मुह्यमानः जुष्टं यदा पश्यति अन्यम इसम अस्य महिमानाम इति वीतशोकः। अर्थ गोटे गच्छरे दीटी पक्षी बसचंती ता भीतर गोटे पक्षी गोटे मीठा फल खाउची से पूरा सेतरे व्यस्त अछि खाइबारे पूरा एनग्रोस्ड आउ आरोपटे आउ गोटे पक्षी बसचि तार सांग सी आंतरिक भाव रे बहुत निविड़ संपर्क तांक भितरे आउ ए जो फल खाउची ए पक्षीटी से सफर भी करुछि तार बहुत एंजाइटी अछि विषादग्रस्त भी अछि किंतु तार जो सांग अछि से गच्छ उपरे आउ गोटे जो पक्षीटे अछि ताडुकु से देखु नाही ता पाखरे ही अछि ता परम निविड़ बंधुत्व अच्छी से मानक भितर किंतु सी ताड़े अनौनी किंतु भगवत गीता रे आम जो जानवा प्रथम प्रथम जो अर्जुन को विषाद जोग तापरे से भगवान श्रीकृष्ण को कहते मु कंप्लीट सरेंडर कर शिष्य हिसाब से तुम्हें मत जहाँ कह करी कहते ये से वॉल्यूंटरीली कर स्वेच्छाकृत भाव करें प्रेसराइज करनी कि ना श्रीकृष्ण केवे कि प्रेसराइज करना पूरा भगवद गीता जो आप पढ़े जापर क्यों भी श्रीकृष्ण फोर्स कर अर्जुन पचारे गोटे गोटे जिनस को उत्तर दौरान धीरे धीरे अठरटा जो चैप्टर सतसठ श्लोक आलीस मिनिट भितर श्रीकृष्ण अर्जुन को पूरा दर्शन बुझे सब प्रकार दर्शन बुझे चालीस मिनिट भितर ये संभव केमती है जो बड़े अर्जुन सम्मति मोर तुम गुरु मु तुम शिष्य तो पक्षीटी जो बड़े सबर्डिनेट हो सरेंडर कर भगवान को सेतबले से आपे आपे जो बाणी तांकर निर्देश से जो फॉलो कर इंस्ट्रक्शन फॉलो कर जीवन निश्चय रूपे सफल हो। सो गॉड इज प्रेजेंट एवरीवेयर एंड हिज राइट ऑफ प्रोप्राइटरशिप अप्लाइज टू एवरीथिंग दिस फीचर ऑफ द लॉर्ड बाय विच ही इज प्रेजेंट एवरीवेयर इज कॉल्ड परमात्मा। तो एटा भागवतम तृतीय अध्याय सॉरी तृतीय कांड पंदर अध्याय पैंचाश श्लोक वर्णनाटी है। नेक्स्ट चैप्टर नेक्स्ट स्लाइड रोज तो आम दीटी ब्रह्म आउ परमात्मा विषय जानले वर्तमान जो परम व्यक्तित्व विषय आम जानवाक जा सी होंगे भगवान श्याम सुंदर। तो भगवान शब्दर अर्थ हूँ असीमित ऐश्वर्य समृद्ध षड ऐश्वर्य अधिकारी आउ सी जो भौतिक दुनिया बियंड बाहर भगवान जन व्यक्ति एवं आत्मा तक सहित सीधा सड़क संपर्क स्थापन कर तो ये षड ऐश्वर्य जो विषय कहुई कौन कौन षड ऐश्वर्य तो भगवान सबुठ सुंदर किए भगवान भगवान तो सुंदर आ किए अच्छा कि तो सौंदर्य सर्व सौंदर्य अधिकारी ख्याति फेम सबु ख्यातिर अधिकारी भगवान माने जेते बड़े बलराम कहुचंती माने अनंत शेष कहुचंती कि मो पाखरे जदि मिलियंस लक्ष लक्ष पाटी भी थांता आ मु भगवान कर गुण गान कर थांती ताहले भी मो पाई सेटा असंभव होई थांता माने भगवान कर गुण एते ताकु जेते वर्णना कले भी सरबनि जुग जुग लगिजी आउ गोटे पाटी नुह लक्ष लक्ष पाटी थिले भी भगवान को गुण वर्णना करिबा शेष हम ना त्याग वैराग्य वैराग्यर त्यागर अधिकारी
ସେଇଭଳି ସର୍ବଶକ୍ତିମାନ ନିଜର ଆଙ୍ଗୁଠିରେ ଜଣେ ମାତାଜୀ ଡେଫିନେସନ୍ ଦେଲେ କି ପୁରା ବ୍ରହ୍ମାଣ୍ଡକୁ ସିଏ ଆଙ୍ଗୁଳିରେ ରଖିଛନ୍ତି। ଗୋବର୍ଦ୍ଧନ ଲୀଳାରେ ଏଇଟା ଆପଣ ଜାଣିପାରିବେ। ସେହିପରି ଜ୍ଞାନ ସର୍ବଜ୍ଞାନର ଅଧିକାରୀ ସର୍ବଜ୍ଞ ଭାବନ୍ତୁ। ଭଗବତ ଗୀତା ପୁରା ଯେତିକି ଆମର ଫିଲୋସଫି ଅଛି ଯେତେ ଦର୍ଶନ ଅଛି ସବୁ ଭଗବତ ଗୀତାରେ ଅଛି, ଆଉ କିଛି ଭଗବାନ ଛାଡ଼ି ନାହାନ୍ତି। 40 ମିନିଟ ଭିତରେ ସବୁ ଜ୍ଞାନ ସେ ଅର୍ଜୁନଙ୍କୁ ଦେଇଦେଇଛନ୍ତି। ସବୁ ଧନର ଅଧିକାରୀ ଆପଣ ଯେତେବେଳେ ଜାଣି କି ଦ୍ୱାରକାରେ ଭଗବାନ ଯେତେ ଐଶ୍ୱର୍ଯ୍ୟ ଦ୍ୱାରକାରେ ଥିଲା ଆମ ସୀମା ବାହାରେ, ଆମ ଚିନ୍ତା କରିବା ସୀମା ବାହାରେ ଅଚିନ୍ତ୍ୟ। ସବୁ ରାଣୀଙ୍କ ପାଇଁ ରାଜମହଲ, ସବୁଠି ସେ ପ୍ରେଜେଣ୍ଟ ରହୁଥିଲେ ଭଗବାନ ଶ୍ରୀକୃଷ୍ଣ। କୋଉଠି ଅଭାବ ନଥିଲା ଦ୍ୱାରକାରେ। ସବୁ ଧନର ଅଧିକାରୀ ହେଉଛନ୍ତି ଶ୍ୟାମସୁନ୍ଦର। ତ ଭଗବାନ ସ୍ୱରୂପ ଯୋଉ ଆମେ କହୁଛୁ ସେ ହେଉଛନ୍ତି ଶ୍ୟାମସୁନ୍ଦର, ଅସୀମିତ ଐଶ୍ୱର୍ଯ୍ୟର ଅଧିକାରୀ। ନେକ୍ସଟ ସ୍ଲାଇଡ୍ ରହୁଛି। ଭଗବତ ଗୀତା ଶ୍ଳୋକ ଅଛି, ମତ୍ତ ପରତରମ୍ ନାନ୍ୟତ୍ କିଞ୍ଚିତ୍, ମତ୍ତ ପରତରମ୍ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ, ମୈ ସର୍ବମ୍ ଇଦମ୍ ପ୍ରୋତମ୍ ସୂତ୍ରେ ମଣିଗଣା ଇବ। ଦେର୍ ଇଜ୍ ନୋ ଟ୍ରୁଥ୍ ମତ୍ତ ପରତରମ୍, ଦେର୍ ଇଜ୍ ନୋ ଟ୍ରୁଥ୍ ସୁପରିୟର୍ ଟୁ ମି, ଏଭ୍ରିଥିଙ୍ଗ୍ ରେଷ୍ଟ ଅପନ୍ ମି, ଏଜ୍ ପର୍ଲସ୍ ଆର୍ ଷ୍ଟ୍ରଙ୍ଗ୍ ଅନ୍ ଏ ଥ୍ରେଡ୍। ଯେତେବେଳେ ଆପଣ ମୁକ୍ତାର ଗୋଟେ ମାଳା ଅଛି ଗୁନ୍ଥା ହେଇଛି, ମୁକ୍ତା ସବୁ ଗୁନ୍ଥା ହେଇଛି ଗୋଟେ ଥ୍ରେଡ୍ରେ, ଗୋଟେ ସୂତାରେ। ଯେତେବେଳେ ମାଳାଟା ବନିଯାଉଛି ସେ ସୂତା ଆଉ ଦେଖାଯାଉ ନାହିଁ, କିନ୍ତୁ ସବୁ ମୁକ୍ତା ସବୁ ସେଇ ଥ୍ରେଡ୍, ସେଇ ଥ୍ରେଡ୍ ଉପରେ ସିଚୁଏଟେଡ୍, ଦେଖାଯାଉନି କିନ୍ତୁ। ଦେର୍ ଇଜ୍ ନୋ ଟ୍ରୁଥ୍ ସୁପରିୟର୍ ଟୁ ମି, ଏଭ୍ରିଥିଙ୍ଗ୍ ରେଷ୍ଟ ଅପନ୍ ମି, ଏଜ୍ ପର୍ଲସ୍ ଆର୍ ଷ୍ଟ୍ରଙ୍ଗ୍ ଅନ୍ ଏ ଥ୍ରେଡ୍। ଥ୍ରେଡ୍ ଆମକୁ ଦେଖାଯାଉନି କିନ୍ତୁ ସେଇ ଥ୍ରେଡ୍ ଲାଗି ହିଁ ମାଳାଟା ବନିଛି, ଅଦୃଶ୍ୟ ଦୃଶ୍ୟ ଦ୍ୱାରା ପ୍ରମାଣିତ। ଏଠି ଆମେ ଦେଖିବା, ଆମେ ଯେତେବେଳେ ସାଇନ୍ସ ବିଜ୍ଞାନ ବୋଲି କହୁଛେ, ଭୌତିକ ବିଜ୍ଞାନ, ବିଜ୍ଞାନ କହିଲେ ଆମକୁ ଭୌତିକ ବିଜ୍ଞାନ ହିଁ ଆସୁଛି, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଏସବୁ ବିଜ୍ଞାନ ଯେତେବେଳେ ବି ଆମେ କହୁଛେ ବିଜ୍ଞାନ, ଏସବୁ ହେଉଛି ଆମର ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ ହେଉଛି ଜଷ୍ଟ 1%, 1% ଅଫ୍ ଦ ଟୋଟାଲ ଯୋଉ ବିଜ୍ଞାନ କହୁଛେ ଆମେ। ଯଦି ପୁରା ବିଜ୍ଞାନକୁ ଆମେ ଯଦି 100% କହିବା, ଯୋଉ ଭୌତିକ ବିଜ୍ଞାନ 1% ବି ନୁହଁ, ଆଉ ବାକି 99% କ'ଣ ତାହେଲେ ଆଧ୍ୟାତ୍ମିକ ବିଜ୍ଞାନ। ତ ବିଜ୍ଞାନ କହିଲେ ଖାଲି ଭୌତିକ ବିଜ୍ଞାନ ନୁହଁ, ବିଜ୍ଞାନ କହିଲେ ଆଧ୍ୟାତ୍ମିକ ବିଜ୍ଞାନ ବି। ତ 1% ଯଦି ଭୌତିକ ବିଜ୍ଞାନ, 99% ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଆମେ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡକୁ ଜାଣିବା ପାଇଁ ଚାହୁଁଛେ, ଏ ଭୌତିକ ବିଜ୍ଞାନରେ ଆମକୁ ମିଲିୟନ୍ସ ଅଫ୍ ଇୟର୍ସ ଲାଗିଯିବ, ଲକ୍ଷ ଲକ୍ଷ ବର୍ଷ ଲାଗିଯିବ। ତେଣୁକରି ଆଧ୍ୟାତ୍ମିକ ବିଜ୍ଞାନ ବିଷୟରେ ଆମେ ଜାଣିବା ଦରକାର। ତ ଏଠି ଗୋଟେ କାହାଣୀ ଅଛି ବ୍ରହ୍ମ ବିଷୟରେ ଜାଣିବା, ଜଷ୍ଟ ମୋତେ ମନେ ପଡ଼ିଲା ଏବେ। ଉଦ୍ଦାଳକ ଜଣେ ଋଷି ଅଛନ୍ତି, ଉଦ୍ଦାଳକ ଋଷିଙ୍କ ପୁଅ, ସେ ଆସିକି ପଚାରୁଛନ୍ତି ଉଦ୍ଦାଳକ ଋଷିଙ୍କୁ ବ୍ରହ୍ମ କ'ଣ। ତ ଉଦ୍ଦାଳକ ଋଷି ତାଙ୍କୁ, ତ ପିଲା ଛୋଟ ପିଲା, ତାଙ୍କୁ କ'ଣ ଫିଲୋସଫି ସେ କହିବେ, ସେଠି କ'ଣ ଦର୍ଶନ ଜଣେଇବେ। ତ ସେ ପୁଅ କହିବେ, ଯା ଗୋଟେ ଗ୍ଲାସ ଆଣେ, ପାତ୍ର ଆଣେ, ପାଣି ଭରିକି ଆଣେ, ଆଉ କହିବେ କିଛି ଚିନି ଧରିକି ଆସେ,
ଚିନି କି ଲୁଣ ଯାହା ବି ତ ସେ କହିବେ ଏଇଟା ହଉଛି ପାଣି ଏଇଟା ହଉଛି ଲୁଣ ସେ ଲୁଣକୁ ମିଶେଇ ଦେବେ ପାଣିରେ ଲୁଣ ପାଣିରେ ପୁରା ମିଶିଯିବ ତାପରେ ଉଦାଳକୁ ପଚାରିବେ ଲୁଣ ଗଲା କୁଆଡେ ଲୁଣ ତ ଆଉ ଦେଖାଯାଉନି ପାଣିରେ ପୁରା ମିଶିଯାଇଛି ତ ଲୁଣ ଅଛି କି ନାହିଁ ବୋଲି ପଚାରିବ ଲୁଣ ଗଲା କୁଆଡେ ତ ଲୁଣ ଅଛି କେମିତି ଜାଣିବେ ତ ପୁଅ କହିଲା ନା ଟେଷ୍ଟ ଟେଷ୍ଟ କରିକି ଜାଣିପାରିବା ସ୍ୱାଦ ସ୍ୱାଦ ନେଇକି ଜାଣିପାରିବା ସେଠି ଉଦାଳକୁ କହୁଛନ୍ତି ଯେ ବ୍ରହ୍ମ ସର୍ବବ୍ୟାପୀ କେମିତି ଏ ପାଣିରେ ଯେତେବେଳେ ଆମେ ଲୁଣ ମିଶେଇଲେ ଲୁଣ ଦେଖାଯାଉଛି କି ଆଉ ଲୁଣ ଦେଖାଯାଉନି କିନ୍ତୁ ଲୁଣ ପାଣିରେ ପୁରା ସର୍ବବ୍ୟାପୀ ସେହିପରି ବ୍ରହ୍ମ ହେଉଛନ୍ତି ସର୍ବବ୍ୟାପୀ ଆଉ ଆମେ ତାଙ୍କୁ ଆଖି ଚର୍ମଚକ୍ଷୁରେ ଦେଖିବା ବୋଲି ଭାବିବା ଏହା ସମ୍ଭବ ନୁହଁ ତ ବ୍ରହ୍ମ ଯେଉଁଛନ୍ତି ସର୍ବବ୍ୟାପୀ ଆଉ ତାକୁ ଆମେ ପରସିଭ୍ ଯେଉଁ ଫିଲ୍ କେମିତି କରିବା ସେ ବିଷୟରେ ତାପରେ ନେକ୍ସଟ ଡିସ୍କସନ୍ ଅଛି ସେଥିରେ ତ ବ୍ରହ୍ମ ଯେମିତି ପାଣିରେ ଯେତେବେଳେ ଲୁଣ ମିଶେଇ ଦେଉଛୁ ଲୁଣ ଦେଖାଯାଉ ନାହିଁ ସେହିପରି ବ୍ରହ୍ମ ବି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି ସର୍ବବ୍ୟାପୀ ସମ୍ପୂର୍ଣ୍ଣ ରୂପରେ ଅନୁସୂଚିତ ସ୍ଲାଇଡ୍ ଦେଖେ ପ୍ରଭୁଜୀ ନେକ୍ସଟ ସ୍ଲାଇଡ୍ ଭଗବାନ କାହିଁକି ଅବତରଣ କରନ୍ତି ତ ଏଇ ଶ୍ଳୋକ ତ ସମସ୍ତେ ଆମେ ଜାଣିଥିବା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ଇନ୍ ଅର୍ଡର୍ ଟୁ ଡେଲିଭର୍ ଦ ପାୟସ୍ ଆଣ୍ଡ ଟୁ ଆନିହିଲେଟ୍ ଦ ମିସ୍କ୍ରିଏଣ୍ଟସ୍ ଆଜ୍ ୱେଲ୍ ଏଜ୍ ଟୁ ରିଏଷ୍ଟାବ୍ଲିଶ୍ ଦ ପ୍ରିନ୍ସିପଲ୍ସ ଅଫ୍ ରିଲିଜନ୍ ଆଇ ଆଡଭେଣ୍ଟ ମାଇସେଲ୍ଫ ମିଲେନିୟମ୍ ଆଫ୍ଟର ମିଲେନିୟମ୍ ତ ଭଗବାନ ଚତୁର୍ଥ ଅଧ୍ୟାୟରେ ଅର୍ଜୁନଙ୍କୁ ଏଇ ଜିନିଷଟି କହୁଛନ୍ତି ତ ଭଗବାନଙ୍କର କ'ଣ ରୋଲ୍ କ'ଣ କାହିଁକି ସେ ଅବତରଣ କରୁଛନ୍ତି ତ ଭକ୍ତମାନଙ୍କ ସୁରକ୍ଷା ପାଇଁ ଆଉ ଭଗବାନ ଯେତେବେଳେ ଆସନ୍ତି ସେ ତାଙ୍କର ଲୀଳା କରନ୍ତି ଆଉ ସେ ଲୀଳା ଶୁଣି ଭକ୍ତମାନେ ଯେଉଁ ଆତ୍ମାର ପୋଷଣ କଥା ଆମେ କହୁଛେ ଆତ୍ମାକୁ କେମିତି ପୋଷଣ କରିବା ଭଗବାନଙ୍କର ଲୀଳା ଯେତେବେଳେ ଆମେ ଶୁଣିବା ଭଗବାନଙ୍କର ନାମ ଜପ ଯେତେବେଳେ ଆମେ କରିବା ସେତେବେଳେ ଆତ୍ମାର ପୋଷଣ ହବ ତ ଭକ୍ତଙ୍କୁ ତାଙ୍କରି ଲୀଳା ମାଧ୍ୟମରେ ସେ ପୋଷଣ କରନ୍ତି ଅସୁରଙ୍କର ବିନାଶ କରନ୍ତି ଆସୁରିକ ମାନସିକତାକୁ ଦୂର କରନ୍ତି ଆଉ ଧର୍ମର ପୁନର୍ସ୍ଥାପନା କରନ୍ତି ସମାଜକୁ ପରିଷ୍କୃତ କରିବା ପାଇଁ ସମୟ ସମୟରେ ସେ ଅବତରଣ କରନ୍ତି ବହୁ ସମୟରେ ନିଜେ ସ୍ୱୟଂ ସେ ଅବତରଣ କରନ୍ତି ବହୁ ସମୟରେ ସେ ନିଜର ପ୍ରତିନିଧିମାନଙ୍କୁ ବି ପଠାନ୍ତି ନେକ୍ସଟ ସ୍ଲାଇଡ୍ କୁ ତ ଭଗବାନ କିପରି ଅବତରଣ କରନ୍ତି ତ ଭଗବାନ ଯେତେବେଳେ ଆମେ କହିଲୁ ଆ ପୂର୍ବରୁ ଗୋଟେ ଶ୍ଳୋକଟେ ପଢ଼ିଥିଲେ ଭାଗବତମରୁ ଯୋଉଠି ସେ ପୂର୍ଣ୍ଣ ଅଂଶ ହେଇ ଆସନ୍ତି କିମ୍ବା ତ ଲୀଳା ଅବତାର ଅଛି ଅଲଗା ଅଲଗା ସବୁ ଅବତାର ଅଛି ଆଂଶିକ ଅବତାର ସବୁ ଅଛନ୍ତି ଅବତାର କଳା ବିଭୂତି ହିସାବରେ ବି ଆସନ୍ତି ତ ଭଗବାନ ଅବତରଣ କରନ୍ତି ସେଥିଲାଗି ଅବତାର ଅବତରଣ କରନ୍ତି ସେଥିଲାଗି ଅବତାର ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଅବତାରୀ ତ ଭଗବାନ ଏଠି ଦେଖିବେ ଆପଣ ଆଚାର୍ଯ୍ୟ ଆମର ଯେଉଁ ପରମ୍ପରାରେ ଅଥରାଇଜଡ୍ ଯେଉଁ ପରମ୍ପରା ସିଷ୍ଟମ ଅଛି ଆମର ସେଇ ପରମ୍ପରାରେ ବୈଷ୍ଣବ ସମ୍ପ୍ରଦାୟ ଆମେ ଯଦି କହିବା ଚାରୋଟି ଅଥରାଇଜଡ୍ ବୈଷ୍ଣବ ସମ୍ପ୍ରଦାୟ ଅଛି ପ୍ରଥମ ବ୍ରହ୍ମାଙ୍କଠୁ ଯେଉଁଟା ଷ୍ଟାର୍ଟ ହେଉଛି ଲର୍ଡ ବ୍ରହ୍ମାଙ୍କଠୁ ଆଉ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ ତ ବ୍ରହ୍ମାଙ୍କଠୁ ଆସିଲେ ନାରଦ ନାରଦଙ୍କ ପରେ ବ୍ୟାସଦେବ ଏମିତି ହେଇ ହେଇ ମାଧବାଚାର୍ଯ୍ୟ ଆପଣ ଶୁଣୁଥିବେ କର୍ଣ୍ଣାଟକରେ ଉଡୁପି ବୋଲି ଗୋଟେ ଜାଗାଟେ ଅଛି ମାଧବାଚାର୍ଯ୍ୟ ସେଇଠି ଏପିୟର କରିଥିଲେ ମାଧବାଚାର୍ଯ୍ୟଙ୍କର ଉଡୁପିରେ ଉଡୁପି କୃଷ୍ଣା ବୋଲି କହନ୍ତି ସେଇଠି ଯିଏ ବି ବହୁତ ଜଣ ଆପଣଙ୍କ ଭିତରେ ଯାଇଥିବେ ଉଡୁପି ତ
ମାଧବାଚାର୍ଯ୍ୟ ହେଉଛନ୍ତି ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ। ବ୍ରହ୍ମାଙ୍କର ଯେଉଁଠୁ ଯେଉଁ ପରମ୍ପରାଟା ଷ୍ଟାର୍ଟ ହେଇଛି ସେଟା ମାଧବାଚାର୍ଯ୍ୟ ଆମ ଗୌଡ଼ୀୟ। ତାପରେ ଯେତେବେଳେ ଗୌଡ଼ୀୟ ଆମେ କହୁଛେ ସେଠି ଚୈତନ୍ୟ ମହାପ୍ରଭୁ ଆସିଗଲେ। ତ ଯେଉଁ ଗୌଡ଼ୀୟ ମଠ ସବୁ ଅଛି କିମ୍ବା ଆମ ଇସ୍କନ ହେଉଛି ଏସବୁ ଆମେ ସମସ୍ତେ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ। ପୁରା କର୍ଣ୍ଣାଟକରେ ଆପଣ ଯଦି ଦେଖିବେ ମାଧବାଜ କହନ୍ତି ଏଇଠି, ଯେଉଁମାନେ ମାଧବାଚାର୍ଯ୍ୟଙ୍କୁ ଗୁରୁ ମାନନ୍ତି ଆଉ ତାଙ୍କର ବ୍ୟାଖ୍ୟାକୁ ଫଲୋ କରନ୍ତି ଭଗବତ ଗୀତା ଯାହା ବି। ତ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ ଆଉ ସେମାନେ ବହୁତ ନୈଷ୍ଠିକ। ଏବେ ବି ଆପଣ ଦେଖିବେ ମାଧବାଜ କହିଲେ ଏଇଠି କର୍ଣ୍ଣାଟକରେ ବହୁତ ନୈଷ୍ଠିକ, ବହୁତ ନିଷ୍ଠାର ସହ ସେମାନେ ସବୁ ଜିନିଷ କରନ୍ତି। ଏଇଠି ସବୁ ଅଛି, ସେମାନଙ୍କୁ ସବୁ ମଠ ସବୁ ଅଛି, ଉଡୁପିରେ ମଠ ଅଛି ଆଉ ସେଭଳି ବାଙ୍ଗାଲୋରରେ ବହୁତ, କର୍ଣ୍ଣାଟକରେ ବହୁତ ଜାଗାରେ ରାଘବେନ୍ଦ୍ର ସ୍ୱାମୀ ମଠ ସବୁ ଅଛି। ତ ସେମାନେ ସବୁ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ, ବ୍ରହ୍ମ ମାଧବ ସମ୍ପ୍ରଦାୟରେ ଆସିବେ। ସେଭଳି ଶ୍ରୀ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଏଥର ଅଧିଷ୍ଠିତ ଗୁରୁ। ଯେ ତ ଶ୍ରୀ ସମ୍ପ୍ରଦାୟ ବି ଆପଣ ଦେଖିବେ ସାଉଥ ଇଣ୍ଡିଆରେ ବହୁତ ଦେଖିବେ ଆପଣ, ତାମିଲନାଡୁ ହେଲା, କର୍ଣ୍ଣାଟକ ହେଲା, ଏସବୁ ଏରିଆରେ ଶ୍ରୀ ସମ୍ପ୍ରଦାୟ ବି ମିଳିବେ। ଏଇଠି ବାଙ୍ଗାଲୋର ପାଖରେ ମେଲକୋଟେ ବୋଲି ଗୋଟେ ଜାଗାଟେ ଅଛି, ସେଭଳି ଆପଣ ତ୍ରିଚି, ତ୍ରିଚି ପାଖରେ ଶ୍ରୀରଙ୍ଗମ ବୋଲି ଗୋଟେ ଜାଗାଟେ ଅଛି। ତ ଏମିତି ବହୁତ ଜାଗାରେ, ମୈସୁର ପାଖରେ ବି ଗୋଟେ ଜାଗା ଅଛି ଶ୍ରୀ ସମ୍ପ୍ରଦାୟଙ୍କ ମନ୍ଦିର ସବୁ ଅଛି। ସେମାନେ ବିଷ୍ଣୁ ପରମ ପଦମ, ବୈକୁଣ୍ଠକୁ ସେମାନେ ପରମ ପଦମ ମାନେ ଭଗବାନ ନାରାୟଣଙ୍କୁ ସେମାନେ ପୂଜା କରନ୍ତି ଶ୍ରୀ ସମ୍ପ୍ରଦାୟ। ତ ତାଙ୍କର ଗୁରୁ ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ସେଭଳି ରୁଦ୍ର ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଭଗବାନ ଶିବଙ୍କଠୁ ଆରମ୍ଭ ହୋଇଛି। ଆଉ ବିଷ୍ଣୁ ସ୍ୱାମୀ ହେଉଛନ୍ତି ତାଙ୍କର ଗୁରୁ। ତାପରେ ଚାରି କୁମାର, ସମସ୍ତେ ଜାଣିଥିବେ ସନତ କୁମାର, ସନନ୍ଦନ, ଏସବୁ ଏଇ ଚାରି ଜଣ କୁମାର ଯୋଉ, ତ ସେମାନଙ୍କର ହେଉଛନ୍ତି ନିମ୍ବାର୍କାଚାର୍ଯ୍ୟ ହେଉଛନ୍ତି ଗୁରୁ। ତ ଏଇସବୁ ଚାରିଟି ବୈଷ୍ଣବ ସମ୍ପ୍ରଦାୟକୁ ଅଥରାଇଜଡ୍ ସମ୍ପ୍ରଦାୟ ବୋଲି ଭାରତରେ ମାନୁଛୁ ଆମେ। ତ ଭଗବାନ ନିଜେ ଆସନ୍ତି କିମ୍ବା ନିଜ ପ୍ରତିନିଧିକୁ ପଠାନ୍ତି, ଯେଉଁମାନେ ସେଲ୍ଫ ରିଏଲାଇଜ ସୋଲ୍ସ, ଆତ୍ମାନୁଭୂତି ଯେଉଁମାନଙ୍କର ହୋଇଛି ସେମାନଙ୍କୁ, କିମ୍ବା ଯେଉଁମାନେ ନିତ୍ୟ ସିଦ୍ଧ ସେମାନେ ଏଇ ପୃଥିବୀକୁ ଆସନ୍ତି, ଅବତରଣ କରନ୍ତି, ଅବତରଣ କରନ୍ତି ଆମ ଭଳିଆ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ସେହିପରି ଭଗବାନ ଅବତାର ନିଜେ ଗ୍ରହଣ କରନ୍ତି କିମ୍ବା ତାଙ୍କର ଅଂଶ, ଫିର ଆଚାର୍ଯ୍ୟମାନଙ୍କ ସହିତ, ଫିର ଶାସ୍ତ୍ର, ଶାସ୍ତ୍ର। ତ ଭାଗବତମ ଯେତେବେଳେ ଆମେ କହୁ, ଭାଗବତମ ଗୋଟେ ପୁସ୍ତକ ହେଇପାରେ, ଗୋଟେ ଶାସ୍ତ୍ର ହେଇପାରେ, ଭାଗବତ ଗୋଟେ ବ୍ୟକ୍ତି ବି, ସାଧୁ ସନ୍ଥଙ୍କୁ ଆମେ ଭାଗବତ ବୋଲି ବି କହୁ। ତ ଶାସ୍ତ୍ରରେ ଆମର କ'ଣ ଅଛି ଆମେ ଦେଖିବା, ଆମେ ଯେକୌଣସି ପରମ୍ପରାରେ ବି ଆସୁ, ସମ୍ପ୍ରଦାୟରେ ବି ଆସୁ, ଭାରତରେ ଓମ୍ ପ୍ରଣବ ମନ୍ତ୍ର, ଓମ୍କୁ ବି ଆମେ ଭଗବାନ ଭଳିଆ ମାନୁ। ବହୁତ ଜଣ ଓମକାର ଯେମିତି ମନ୍ତ୍ର ପାଠ ହୁଏ, ଓମକାର ବି କରନ୍ତି। ସେଇଭଳି ଆମର ଚତୁର୍ବେଦ, ଉପବେଦ ସବୁ, ଆମର ରାମାୟଣ ମହାଭାରତ ବି ଆପଣ କହିପାରିବେ, ବେଦାନ୍ତ ସୂତ୍ର, ବ୍ରହ୍ମସୂତ୍ର, ବହୁତ ସବୁ ଉପନିଷଦ ଅଛି, ପୁରାଣ ଆଉ ଇତିହାସ, ଏସବୁ ଆମର ଶାସ୍ତ୍ର। ତ ସାଧୁ, ଶାସ୍ତ୍ର ଆଉ ସାଧୁ ଆଉ ଶାସ୍ତ୍ର ଏଇ ଦୁଇଟା ଜିନିଷ ବହୁତ, ଆଉ ସଙ୍ଗ, ସାଧୁ ସଙ୍ଗ ଆଉ ଶାସ୍ତ୍ର ଏଇ ଦୁଇଟା ଜିନିଷ ଆମକୁ ଠିକ ବାଟରେ ଆଗେଇବା ପାଇଁ ସାହାଯ୍ୟ କରନ୍ତି। ତ ଭଗବାନ କିପରି ଅବତରଣ କରନ୍ତି, ଅବତାର ଆଚାର୍ଯ୍ୟ ଆଉ ଶାସ୍ତ୍ର ମାଧ୍ୟମରେ। ନେକ୍ସଟ ସ୍ଲାଇଡ୍ ପ୍ଲିଜ୍। ତ ଏଥିରେ ଆମର କ'ଣ ଭୂମିକା, ଚତୁର୍ବିଧା ଭଜନ୍ତି ମାମ ଜନା ସୁକୃତିନୋ ଅର୍ଜୁନ, ଆର୍ତ୍ତ ଜିଜ୍ଞାସୁର ଅର୍ଥାର୍ଥୀ ଜ୍ଞାନୀ ଚ ଭାରତ ଭାରତ ଭାରତର ସବ। ମନୁଷ୍ୟ ମନୁଷ୍ୟ ଧର୍ମ କ'ଣ ଏଇଟା ବୁଝିବା ଆମର ଦରକାର,
ଆଉ ଭଗବାନଙ୍କର ବାର୍ତ୍ତା କ'ଣ, ବାଣୀ କ'ଣ, ଯେମିତି ଅର୍ଜୁନ ସଖା ପ୍ରଭୁ କାଲି କହୁଥିଲେ କି ଯେକୌଣସି ମେସିନ୍, ୱାସିଂ ମେସିନ୍ ହେଲା, ଫ୍ରିଜ୍ ହେଲା, ଟିଭି ହେଲା, ଯେକୌଣସି ଜିନିଷ, ଗୋଟେ ଲ୍ୟାପଟପ୍ ହେଲା, ଯେକୌଣସି ଜିନିଷ ଆମେ କିଣୁଛୁ ତା ସହିତ, ଇଭେନ୍ ଛୋଟ ମୋବାଇଲଟେ କିଣିଲେ ବି ତା ସହିତ ଗୋଟେ ମାନୁଆଲ୍ ଦିଆହଉଛି। ସେଇଭଳି ଏ ଯୋଉ ସୃଷ୍ଟି ଯେତେବେଳେ ହେଉଛି, ସୃଷ୍ଟି ସହିତ ଯୋଉ ମାନୁଆଲ, ସୃଷ୍ଟିର ମାନୁଆଲ ହେଉଛି ଫିର୍ ବେଦ, ଚତୁର୍ବେଦ ହେଉଛି ମାନୁଆଲ। ଆଉ ସେ ମାନୁଆଲକୁ ଯେତେବେଳେ ଆମେ ସହଜ ଭାବରେ ଯେତେବେଳେ ନେବା, ସେଇଟା ହେଉଛି ଭଗବତ ଗୀତା, ପ୍ରଭୁଙ୍କର ବାର୍ତ୍ତା, ତାଙ୍କର ନିର୍ଦ୍ଦେଶ, ତାଙ୍କ ବାଣୀ ଆମେ ବୁଝିପାରିବା ଭଗବତ ଗୀତା ମାଧ୍ୟମରେ। ଆଉ ପ୍ରଭୁଙ୍କର ଯୋଉ ଯୋଜନା, ତା ସହିତ ଆମେ ସଂଯୁକ୍ତ ହେବା। ସୋ ଭଗବାନଙ୍କର ଯାହା ପ୍ଲାନ, ସେଥିରେ ଆମେ ଆମର ରୋଲ ପ୍ଲେ କରିବା, ପାର୍ଟ ନେବା। ଭଗବତ ଗୀତା ବ୍ୟାଖ୍ୟା ଅନୁଯାୟୀ ଆଧ୍ୟାତ୍ମିକତାକୁ ଅଭ୍ୟାସ କରିବା, ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। ପ୍ରତ୍ୟେକ ଯୁଗରେ ଗୋଟେ ଗୋଟେ ସୂତ୍ର ଅଛି ଭଗବାନଙ୍କୁ ଆରାଧନା କରିବା ପାଇଁ। ଆଉ ବର୍ତ୍ତମାନ ଯୁଗରେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ହେଉଛି, ଏଇ ନାମ ଜପ କରିବା ହେଉଛି କଳିଯୁଗର ସୂତ୍ର। ଆଉ ଭଗବାନଙ୍କ ପାଖକୁ କେମିତି ଆମେ ଫେରିଯିବା, ଯୋଉଠି ଆମେ ଭଗବାନଙ୍କ ପାଖକୁ ଫେରିଯିବା କହୁଛୁ, ବୈକୁଣ୍ଠ ଧର କହିବା। ତ ବୈକୁଣ୍ଠ ମାନେ କ'ଣ, ଯୋଉଠି କୁଣ୍ଠା କିଛି ନାହିଁ, ଦେର୍ ଇଜ୍ ନୋ ଏଙ୍ଗଜାଇଟି, କିଛି ବି ଏଙ୍ଗଜାଇଟି ନାହିଁ, କିଛି କୁଣ୍ଠା ନାହିଁ। ତ ବହୁତ ସମୟରେ କୁହାଯାଏ ଏଇ ପୃଥିବୀ ଭିତରେ ବି ଆମେ ବୈକୁଣ୍ଠ ତିଆରି କରିପାରିବା। ତ ତା ପାଇଁ ବହୁତ ସବୁ ଯୋଉମାନେ ସେଲ୍ଫ ରିଏଲାଇଜ୍ ସୋଲ୍, ସେମାନେ ଏଇ ଭୌତିକ ଯୋଉ ଅଛି ମେଟେରିଆଲ ପୃଥିବୀ ଯୋଉ ଅଛି, ଆଉ ସ୍ପିରିଚୁଆଲ ୱାର୍ଲ୍ଡ ଯୋଉ ଅଛି, ମେଟେରିଆଲ ୱାର୍ଲ୍ଡ, ସ୍ପିରିଚୁଆଲ ୱାର୍ଲ୍ଡ, ଏଇ ଦୁଇଟା ସେଲ୍ଫ ରିଏଲାଇଜ୍ ସୋଲ୍ ଯୋଉମାନେ ନିତ୍ୟ ସିଦ୍ଧ, ସେମାନଙ୍କ ପାଇଁ କିଛି ଫରକ ନାହିଁ। ତେଣୁକରି ସେମାନେ ଭଗବାନଙ୍କୁ ବି ବହୁତ ବେଳେବେଳେ ପ୍ରାର୍ଥନା କରନ୍ତି, ମୁଁ ଯୁଗ ଯୁଗେ ଆସି ଏଇଠି ହିଁ ରହିବି, ଏ ଭୌତିକ ସଂସାରରେ ରହିବି, ଆଉ ଅନ୍ୟମାନଙ୍କ ସାହାଯ୍ୟ କରିବି, ଅନ୍ୟମାନଙ୍କୁ ଏଇଠୁ ନେଇକି ଯିବି। ସେମାନେ କହିବେନି କି ମୋ କାମ ସରିଗଲା, ମୁଁ ପଳେଇବି ବୈକୁଣ୍ଠ, ପଳେଇବି ସ୍ପିରିଚୁଆଲ ୱାର୍ଲ୍ଡକୁ ପଳେଇବି, ସେମାନେ କହନ୍ତିନି। ସେମାନେ ଭଗବାନଙ୍କୁ କୁହନ୍ତି, ମୁଁ ବାରମ୍ବାର ଏଇଠି ଜନ୍ମ ହେବି, ଆଉ ଏ ଯେତିକି ଦୁଃଖ ଯନ୍ତ୍ରଣା ପାଉଛନ୍ତି ଲୋକମାନେ, ସେମାନଙ୍କୁ ମୁଁ ନେଇକି ଯିବି। ସେମାନେ ନିଜ ବିଷୟରେ ଭାବନ୍ତିନି। ନେକ୍ସଟ ସ୍ଲାଇଡ୍ କହୁଛି, ତ ଏଇଠି ତୁଳନା କରାହେଇଛି ଗୋଟେ ଗଛ ସହିତ। ତ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏ ଗଛର ମୂଳ, ଚେର ଆଉ କାଣ୍ଡ ବି, ଆଉ ଆଚାର୍ଯ୍ୟ ଆଉ ଶାସ୍ତ୍ର ଏମାନେ ହେଉଛନ୍ତି ଏ ଗଛର ଶାଖା। ଆଉ ଆମେ ଯୋଉ ଜୀବାତ୍ମା, ଆମେ ହେଉଛୁ ଏ ଗଛର ପତ୍ର। ତ ଗଛ ସହିତ ଆମକୁ କିଏ କନେକ୍ଟ କରିକି ରଖିଛି, ସଂଯୁକ୍ତ କରିକି ରଖିଛି? ଆମେ ଯଦି ଗଛରେ ଗଛରୁ ପତ୍ର ସବୁ ଝଡ଼ିଯାଏ ନାଇଁ କି, କିନ୍ତୁ ଗଛ ସହିତ ଯୋଡ଼ି ହେବା କେମିତି, ଆମେ ଏ ଗୁରୁ ଆଉ ଶାସ୍ତ୍ରଙ୍କ ମାଧ୍ୟମରେ ଆମେ ଯୋଡ଼ି ହେଇକି ରହିବା, ସବୁବେଳେ ଖୁସିରେ ରହିପାରିବା, ଆନନ୍ଦିତ ହେଇକି ରହିପାରିବା। ଯେତେବେଳେ ଆମେ ୟୁ ଆର୍ କନେକ୍ଟେଡ୍ ଭଗବାନଙ୍କ ସହିତ ଆମେ ସଂଯୁକ୍ତ ହେବା, କାହା ମାଧ୍ୟମରେ, ଗୁରୁ ଆଉ ଶାସ୍ତ୍ର ମାଧ୍ୟମରେ। ନେକ୍ସଟ ଇଏରେ କୁହାହେଇଛି କୃଷ୍ଣ, ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ସହିତ, ଯୋଉ ଆପଣମାନେ କାହାଣୀଟା ଶୁଣିଥିବେ, ଯେତେବେଳେ ଯୁଦ୍ଧ, ମହାଭାରତ ଯୁଦ୍ଧ ହେବା ପୂର୍ବରୁ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଦୁଇ ଜଣ ଯାକ ଭଗବାନ ଶ୍ରୀକୃଷ୍ଣ ପାଖକୁ ଯାଇଥିବେ। ତ ସେ ସମୟରେ ଦୁଇ ଜଣ ଯେତେବେଳେ ତାଙ୍କ ଶୟନ କକ୍ଷରେ ପଶିବେ, ଭଗବାନ ସେତେବେଳେ ଶୋଇଥିବେ, ତ ସେମାନେ ସାହାଯ୍ୟ ମାଗିବା ପାଇଁ ଯାଇଥିବେ ଭଗବାନଙ୍କୁ, ମାନେ ଶ୍ରୀକୃଷ୍ଣ କାହା ସପକ୍ଷରେ ଯୁଦ୍ଧ କରିବେ, ପକ୍ଷରେ ଯୁଦ୍ଧ କରିବେ। ତ ଦୁଇ ଜଣ ଯେମିତି ପ୍ରାୟ ଏକା ଗୋଟେ ସମୟରେ ଯାଇକି ପହଞ୍ଚିଥିବେ, ତ ପ୍ରଥମେ ଯାଇ ଦୁର୍ଯ୍ୟୋଧନ ଭଗବାନଙ୍କ ମୁଣ୍ଡ ପାଖରେ, ଯୋଉଠି ଗୋଟେ ଚେୟାରଟେ ଥିବ ତା ଉପରେ ଯାଇକି ବସିଯିବେ, ଆଉ ଅର୍ଜୁନ କ'ଣ କରିବେ, ଭଗବାନଙ୍କର ପାଦ ପାଖରେ ଆସିକି ବସିବେ।
धीरे किछ समय पर भगवान श्री कृष्ण को निद भांग भांगु भांगु सी देखिए कि अर्जुन अच्छा से अर्जुन को पचारिया अर्जुन तक निकटतम बंधु तक पचरा उचरा सब करेंगे कौन पर आ पाखरे दुर्योधन बसथे दुर्योधन कहे मु प्रथमे आछि अर्जुन अरे यार फोन मो कथा सुनिया कथा तो कृष्ण कहे ना मु तो अर्जुन को प्रथमे देखिले तो सेठी तापरे कहानी त आपण मन सब जानिथिबे तो हम को अर्जुन को परी बुद्धिमान होव पड़ो जो सरेंडर कथा कुआ होची आत्मसमर्पण कथा कुआ होची अर्जुन को भाया जब आम बुद्धिमान जाके आत्मसमर्पण कर दुर्योधन पर दुष्ट शक्ति जा भगवान को सी के भगवान भाया मान ना हाँ सी भावुला किए जन थी सो आम को बुद्धि बुद्धिमतार सह आम भगवान अनुग्रह ना अनुग्रहित हवा नेक्स्ट स्लाइड तो काले आम गिगो प्रिंसिपल गिगो सिद्धांत गुड गार्बेज इन गार्बेज आउट गुड इन गुड आउट ए विषय रे अर्जुन सगा प्रभु कहते सो गुड और बैड व्हाट एवर यू पुट दैट कम्स बैक टू यू दैट इज कर्म ठीक अच्छे तो मे बी नेक्स्ट क्लास नेक्स्ट सेशन टा हम सर बोध कर्म उपर हो पारे तो कारो किसी प्रश्न अच्छी किंबा किसी मंतव्य देवाई चाहते वर्तमान आम पाखे आउ 15 मिनिट अच्छी आम तार उपयोग कर परिवा हरे कृष्ण अशेष अशेष धन्यवाद प्रभु जी आप बहुत सुंदर और सरल भाव आमको बुझेले भगवान विषय आदि कह रही प्रश्न थाए आप डायरेक्ट पचारिपारे प्रभु जी को जदिओ रिलेटेड हेथाई पारे बा न हेथाई पारे आपन बर जहा प्रश्न थियो पचारि परांती हरे कृष्ण मोर गोटे क्वेश्चन थिला एई गीतार प्रथम श्लोक रे धर्म क्षेत्र कुरुक्षेत्र धर्म क्षेत्र काहे की कह जाय छी कुरुक्षेत्र को कुरुक्षेत्र युद्ध को काहे धर्म क्षेत्र कह जाय कुरुक्षेत्र को काहे की धर्म क्षेत्र कह जाय छी के उत्तर देया पई चेष्टा करियो चाहौ छन के कुरुक्षेत्र को धर्म क्षेत्र कहीं कह जा धर्म भितर युद्ध न्याय अन्याय भितर युद्ध धर्म स्थापना करिया पई युद्ध धर्म स्थापना करिया पई हेछि तो सेथि लागि हम कहि परिया कि कुरुक्षेत्र को धर्म क्षेत्र बोली आउ के उत्तर देवा पई चाहौ छथि बिफोर वार प्रभु जी ओ जो सेठी एकट बड़ क्षेत्र क्षेत्र रे युद्ध पूर्व रु सेठी एके कोटे होली प्लेस थिला सेटा ठीक बहुत जुग जुग रु कुरुक्षेत्र एक पवित्र तीर्थ स्थान रूप से ख्याति लाभ कर डिसाइड करा कि सेठी युद्ध हबो बोली युद्ध करिया पई तो बहुत जगह रे माने बहुत जगह थिला कोठे ले भी करि परथन काई कि सेठ जाई कर किंतु काई कि ने से पवित्र स्थली थिला तो माने सेठी युद्धटा हला बोली कुरुक्षेत्र को समस्त जानिले
ସେଆନୁ ଏବେ ବି କୁରୁକ୍ଷେତ୍ର ଅଛି ହରିୟାଣା ଆପଣ ଯିବେ ତ ଏଇଟା ଯୁଗ ଯୁଗରୁ କୁରୁକ୍ଷେତ୍ର ବୈଦିକ ଯୁଗରୁ ଏକ ପବିତ୍ର ତୀର୍ଥସ୍ଥାନ ମାନୁଥିଲା ତାର ଖ୍ୟାତି ଲାଭ କରିଥିଲା ଆଉ ନେକ୍ସଟ କଣ ହେଇପାରିବ ଉତ୍ତର ତ ଧର୍ମକ୍ଷେତ୍ର ମାନେ କଣ ଯୋଉଠି ଆମର ଧର୍ମର ପ୍ରତିଷ୍ଠା ହଉଛି ଧର୍ମନୀତି ଅନୁଷ୍ଠିତ ହଉଛି କୁରୁକ୍ଷେତ୍ର ଯୁଦ୍ଧରେ ଯୋଉ ମହାଭାରତ ଯୁଦ୍ଧରେ ଭଗବାନ ଅର୍ଜୁନଙ୍କ ପକ୍ଷରେ ଥିଲେ ନାଇଁ କି ଆଉ ସେଇଠି ଧର୍ମର ସ୍ଥାପନା ହେଇଥିଲା ପାଣ୍ଡବ ମାନଙ୍କ ପକ୍ଷରେ ଥିଲେ ଆଉ ଅଧର୍ମ ର ବିନାଶ ହେଇଥିଲା ଆଜିକାଲି ଦେଖିବେ ବହୁତ ସବୁ ମଡର୍ଣ୍ଣ ରାଇଟର ସବୁ ଲେଖୁଛନ୍ତି ମହାଭାରତ ଉପରେ ଭଗବତ ଗୀତା ଉପରେ ନା ଆମ ଓଡ଼ିଆରେ ବି କହନ୍ତି ନା କୃଷ୍ଣ ହଉଛନ୍ତି ଯେମିତି ନାରଦଙ୍କୁ କୁହାଏ କୃଷ୍ଣ ହଉଛନ୍ତି ନାଟର ଗୋବର୍ଦ୍ଧନ ବୋଲି ନାଇଁ କି କୃଷ୍ଣ ଯଦି ଚାହିଁଥାନ୍ତେ ଯୁଦ୍ଧକୁ ବନ୍ଦ କରିପାରିଥାନ୍ତେ ଭାଇ ଭାଇ ମାନଙ୍କ ଭିତରେ ସେ ଯୁଦ୍ଧ କରେଇଲେ ବୋଲି କହୁଛନ୍ତି କିନ୍ତୁ ପୁରା ଯିଏ ମହାଭାରତକୁ ପଢିବ ଭଲ ଭାବରେ ଆମେ ମତେ ଲାଗୁଛି ଆମେ ସମସ୍ତେ ମହାଭାରତ ସିରିଏଲ ତ ଦେଖିଥିବା କିନ୍ତୁ ଯେତେବେଳେ ମହାଭାରତ ଯେତେବେଳେ ଆପଣ ପଢିବେ ଭଲ ଭାବରେ ସେଥିରେ ବ୍ୟାସଦେବ ଲେଖୁଛନ୍ତି ଅଲଗା ଅଲଗା ଜାଗାରେ କୃଷ୍ଣ ବିଭିନ୍ନ ଉପାୟରେ ମହାଭାରତ ଯୁଦ୍ଧକୁ ଯେମିତି ନ ହଉ ତା ପାଇଁ ଚେଷ୍ଟା କରୁଛନ୍ତି ଆଉ ଏତେ ଅଧର୍ମ ହେଲା ପରେ ବି ଭଗବାନ ସେମାନଙ୍କୁ ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦେଇଛନ୍ତି କିନ୍ତୁ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର କେହି ବି ପରିବର୍ତ୍ତନ ହେଇନି ଆଉ ଯେମିତିକି ଆଜିକାଲି ରାବଣକୁ ବି ବହୁତ ହଁ କୁହନ୍ତୁ ପ୍ରଭୁଜୀ ଶ୍ରୀକୃଷ୍ଣ ବହୁତ ଚେଷ୍ଟା କରିଛନ୍ତି ଯୋଉଟା କି ଆପଣଙ୍କର ଏଥିରେ ଅଛି ଯେ ସେ ଯୁଦ୍ଧ ଯେମିତି ନ ହଉ ବୋଲି କିନ୍ତୁ ସର୍ବଶେଷରେ ଆମର ଯାହା ଆମେ ମାନେ ଉପନୀତ ହେଇଛୁ ଯେ ଏଇଟା ଅଲରେଡି କୃଷ୍ଣଙ୍କର ସଂରଚନା ପୂର୍ବରୁ ହେଇସାରିଥିଲା କୁରୁକ୍ଷେତ୍ର ହବ ଏଠି ଯୁଦ୍ଧ ହବ ଏଇଥିରେ ଏମାନେ ମାନେ ମୃତ୍ୟୁବରଣ କରିବେ ଅଧର୍ମର ଏଠି ନାଶ ଯିବ ଧର୍ମର ଜୟ ହେବ ଏବଂ ଯୁଗର ହିଁ ପଡିବ ତ ଯଦି ମନେ କରନ୍ତୁ ଯଦି ସେମାନେ ମାନି ଯାଇଥାନ୍ତେ ଯୁଦ୍ଧ ହେଇନଥାନ୍ତା ତାହେଲେ ତ କୃଷ୍ଣଙ୍କର ଯୋଉ ସଂରଚନା ଭୁଲ ହେଇଥାନ୍ତା ତ ଏଇଠି ବହୁତ ସମୟରେ କୁହା ହୁଏ ଭଗବାନଙ୍କ ଲୀଳା ଏଥିରେ ଆମେ ସମସ୍ତେ ବହୁତ ଭକ୍ତମାନେ ଆସିକି ଯୋଗ ନିଅନ୍ତି ଯୋଗ କରନ୍ତି ମାନେ ପାର୍ଟିସିପେଟ କରନ୍ତି ଏସବୁ ଜିନିଷ କିନ୍ତୁ ସେତେବେଳେ ଦେଖିବେ ଆମେ ଯୋଉ ଭଗବତ ଗୀତାରେ ଯୋଉ କୁହାହଉଛି ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ତ ଦୁଷ୍କୃତି ଯେତେବେଳେ ବଢିଯାଏ ଯେତେବେଳେ ଇଭନ୍ ପୃଥିବୀ ମାତାଙ୍କୁ ପଚରା ହୁଏ ନା କି ସି କ୍ୟାନ୍ ସଷ୍ଟେନ୍ କ୍ରୋର୍ସ ଅଫ୍ ପିପୁଲ ଅନ୍ ଦିସ୍ ଅନ୍ ହର୍ ସେଲ୍ଫ କିନ୍ତୁ ଯେତେବେଳେ ଦୁଷ୍କୃତି ଦୁରାଚାରୀଙ୍କର ଯେତେବେଳେ ଭାର ବଢିଯାଏ ସେତେବେଳେ ସେ ଆଉ ସହିପାରନ୍ତିନି ତ ସେ ତାଙ୍କ ପାଇଁ ବି ଭଗବାନ ଆସନ୍ତି ଗୋଟେ ମାନେ ଦେଖିବେ ମହାଭାରତରେ ଗୋଟେ ମାଡରେ କେତେ ଦୁଷ୍କୃତି ମାନେ ଯେଉଁମାନେ ଦୁରାଚାରୀ ସେମାନଙ୍କର ପୁରା ନାଶ ହେଲା ସମସ୍ତେ ବର୍ଷ ବର୍ଷ ଧରିକି ଏକଜୁଟ ହେଲେ ଯେଉଁମାନେ ଭଗବାନଙ୍କୁ ମାନୁନଥିଲେ ଭଗବାନ ବିରୋଧୀ ଥିଲେ ଅଧର୍ମ କରୁଥିଲେ ଗୋଟେ ମାଡରେ ପୁରା କୁରୁକ୍ଷେତ୍ର 18 ଦିନ ଭିତରେ ଆପଣ ଦେଖିବେ ବହୁ ଜଣ ଚାଲିଗଲେ ପୋଛି ହେଇଗଲେ ତ ମାନେ ୱାନ୍ ଟାଇମ୍ କ୍ଲିନ୍ ଅପ୍ ତ ଏଇଟା ଆମେ ଆକୁ କହିପାରିବା ଏଇଟା ଲୀଳାରେ ଥିଲା ସମସ୍ତେ ସମସ୍ତଙ୍କ ରୋଲ୍ ପ୍ଲେ କରୁଥିଲେ ବୋଲି କହିବା କିନ୍ତୁ ତାର ସବୁ ସବୁ ଯୋଉ କ୍ୟାରେକ୍ଟର ଅଛନ୍ତି ତାଙ୍କର ପୂର୍ବ ଜନ୍ମର ବି ଗୋଟେ ରୋଲ୍ ଅଛି ତ ଆମେ ଯୋଉ କହୁଛୁ ସେଇ ସେସବୁକୁ ଏନାବଲ୍ କରିବା ପାଇଁ ମହାଭାରତଟା ହେଇଛି ଏ ଯୋଉ କାହିଁକିନା ଖାଲି ତ ମହାଭାରତ ହେବ ନିଶ୍ଚୟ ହବ ଆ ପୂର୍ବରୁ ସମସ୍ତେ ଯାଇକି ଭଗବାନଙ୍କୁ ରିକ୍ୱେଷ୍ଟ ବି କରିଥିବେ କି ଆସନ୍ତୁ ଆପଣ ବୋଲି
ଋଷି ମାନେ ଯେମିତି ଆମେ ବିଭିନ୍ନ ପୌରାଣିକ ଆମ ପୁରାଣରୁ ଆମେ ଯୋଉ ଯଦି ପଢିବା ଆମ ଇତିହାସରେ ଯଦି ଆମେ ପଢିବା ଏସବୁ ଜିନିଷ ହେଇଛି କାହିଁକିନା ଭଗବାନଙ୍କ ପାଖକୁ ଯାଇକି ପ୍ରାର୍ଥନା କରିଛନ୍ତି ଦେବତାମାନେ ଇଭେନ୍ ପୃଥିବୀ ମା ବି ଯାଇକି ପ୍ରାର୍ଥନା କରିଛନ୍ତି ତ ସେମାନଙ୍କର କଷ୍ଟ ଦୂର କରିବା ପାଇଁ ଭଗବାନ ଆସିଛନ୍ତି ନାଶ କରିବା ପାଇଁ ତେଣୁ ଯୁଦ୍ଧ ତ ହବ ନିଶ୍ଚୟ ଯୁଦ୍ଧ ହବ ଏଇ ଏଇ ଜିନିଷ ଆମେ ତ ମହାଭାରତ ଇଭେନ୍ ରାମାୟଣ ବି ଆପଣ ଯଦି ଦେଖିବେ ଆଜିକାଲି ରାଇଟର ମାନେ ଅଛନ୍ତି ମାନେ ସେମାନେ ରାମାୟଣକୁ ରାବଣ ରାବଣର ଦୃଷ୍ଟିକୋଣରୁ ରାମାୟଣ ମାନେ ସେମାନେ ରାବଣର ପକ୍ଷ ନେଇକି ରାମାୟଣକୁ ବର୍ଣ୍ଣନା କରୁଛନ୍ତି ତ ଆମେ ସତ୍ ଅସତ୍ ଧର୍ମ ଅଧର୍ମ ଯଦି ଆମେ ଅଧର୍ମକୁ ସପୋର୍ଟ କରିବା ତାହେଲେ ତା ଅର୍ଥ ରାବଣକୁ ସପୋର୍ଟ କଲେ ରାବଣକୁ ସପୋର୍ଟ କରିବା ପାଇଁ ତାହେଲେ ଅନ୍ୟମାନଙ୍କୁ ଆପଣଙ୍କୁ ଭିଲିଆନ୍ ଭଳିଆ ଦେଖିବାକୁ ପଡିବ ରାମଙ୍କୁ ଭିଲିଆନ୍ କରିବେ ସେମାନେ ବର୍ତ୍ତମାନ ଏଇଟା ବହୁତ ଚାଲିଛି ଯିଏ ପାରୁଛି ରାମାୟଣ ମହାଭାରତ ଲେଖୁଛନ୍ତି ମୋ ଭାଗବତ ମୋ ଗୀତା ମୋ ରାମାୟଣ ଏମିତି ସବୁ କରିକି ବହି ସବୁ ଲେଖା ହଉଛି ଆଉ ବହୁତ ସେଲ୍ ହଉଛି ବହି ସବୁ ମିଲିୟନ୍ସ ଅଫ୍ କପିଜ୍ ଆର୍ ଗେଟିଂ ସୋଲ୍ଡ ଆଉ ଆମ ଯୋଉ ସିରିଏଲ୍ ଯାକ ବି ଦେଖାହଉଛି ସେଥିରେ ବହୁତ ଅଲଗା ଅଲଗା ସବୁ ଜିନିଷ ପାଉଛି ଆମେ ଯେତେବେଳେ ବାଲ୍ମୀକି ରାମାୟଣ ପଢିବା କି ବ୍ୟାସଦେବଙ୍କର ମହାଭାରତ ପଢିବା ସେଠି ଆମେ ଜାଣିପାରିବା ଆକ୍ଚୁଆଲି ମାନେ ଭାବନ୍ତୁ ଲୋକ କହୁଛନ୍ତି ମାନେ ଏଠି ଇଭେନ୍ ରାମାୟଣର ଗୋଟେ ଏପିସୋଡ୍ ଅଛି ଯୋଉଠି ରାବଣର ମନ୍ତ୍ରୀ ସେ କହୁଛନ୍ତି କି ତମେ ସୀତାଙ୍କୁ ଧରିକି ଆସିଲ ସୀତାଙ୍କୁ କାହିଁକି ତମେ ଉପଭୋଗ କରୁନ ବୋଲି କହୁଛନ୍ତି ମନ୍ତ୍ରୀ ପଚାରୁଛି ରାବଣକୁ ଏ ରାବଣକୁ ଆମେ ହିରୋ କହୁଛୁ ରାବଣ କଣ କହୁଛନ୍ତି ନା ମତେ ସାପ ମିଳିଛି ମୁଁ ତାଙ୍କୁ ଉପଭୋଗ କରିପାରିବିନି ଯଦି ଉପଭୋଗ କରି ମୋର ନାଶ ହେଇଯିବ ଲୋକ ଭାବୁଛନ୍ତି ରାବଣ ଖାଲି ଏମିତି ଆଣିକି ରଖିଥିଲା ଇଏ ଥିଲା ସିଏ ଥିଲା ବହୁତ ସବୁ ଗପ କହୁଛନ୍ତି କିନ୍ତୁ ରାବଣର ଏଇଠି ଯୋଉ ମନ୍ତ୍ରୀ ଯେତେବେଳେ ପଚାରୁଛି ରାବଣକୁ ରାବଣ ନିଜ ବିଷୟରେ ଭାବୁଛି ସେ ଯଦି ଉପଭୋଗ କରିବାକୁ ଯାଇଥାନ୍ତା ତାର ନାଶ ହେଇଥାନ୍ତା ସେଥିଲାଗି ସେ ୱେଟ୍ କରୁଛି ବର୍ଷେ କେମିତି ପୁରିବ ଆଉ ସେଇ ରାବଣକୁ ଆମେ ହିରୋ ବୋଲିକି ଜଣାଉଛୁ ଯୋଉମାନେ ଧର୍ମ ସପକ୍ଷରେ ଅଛନ୍ତି ଇଟ୍ ଇଜ୍ ବହୁତ ବହୁତ ସହଜ ଦିଟା ଗୁଡ୍ ଦିଟା ଭଲ ଜିନିଷ ଭିତରେ ଚୁଜ୍ କରିବା ସହଜ କିନ୍ତୁ ଦିଟା ଖରାପ ଭିତରେ ଚୁଜ୍ କରିବା ବହୁତ କଷ୍ଟ ମନେକର ଆମେ ଓଡ଼ିଆ ଲୋକଙ୍କୁ ପଚାରିବା ଧର ତ କି ଆମେ ଭାରତରେ ଯେଉଁମାନେ ଅଛନ୍ତି ତୀର୍ଥସ୍ଥାନ ହଁ ତମେ ବଦ୍ରୀନାଥ ଯିବ ନା ଦ୍ୱାରକା ଯିବ ଯଦି ଆପଣଙ୍କୁ ଦିଟା ଅପସନ୍ ମିଳିଲା ଆପଣ ବଦ୍ରୀନାଥ ଗଲେ ବି ଭଲ ଠିକ ଅଛି ଆପଣ ଦ୍ୱାରକା ଗଲେ ବି ଠିକ ଅଛି ହଁ କି ନାହିଁ କିନ୍ତୁ ଯେତେବେଳେ ଧର୍ମ ଆଉ ଅଧର୍ମ ଭିତରେ ଯେତେବେଳେ ଚୁଜ୍ କରାଯାଏ କିମ୍ବା ଦିଟା ଅଧର୍ମ ଭିତରେ ଚୁଜ୍ କରାଯାଏ ଏଇଟା ବହୁତ କଷ୍ଟ ଜାଣିବା ପାଇଁ କି କୋଉଟା ବେଶୀ ଅଧର୍ମ କୋଉଟା କମ୍ ଅଧର୍ମ ଯଦି ଆମେ ଅଧର୍ମକୁ ସପୋର୍ଟ କରିବାକୁ ଯାଉଛେ ତାହେଲେ ଆମେ ଧର୍ମକୁ ଛାଡ଼ିବାକୁ ପଡିବ ବହୁ ସମୟରେ ଆମକୁ ଏମିତିଆ ସବୁ ପରିସ୍ଥିତି ଆସିବ ଯୋଉଠି ଆମକୁ ନିର୍ଣ୍ଣୟ ନେବା ବହୁତ କଷ୍ଟ ହୁଏ ତ ଠିକ ସୋର୍ସ ଭଗବତ ଗୀତାର ବହୁତ ସବୁ ଏଡିସନ୍ ସବୁ ଅଛି ସେମିତି ରାମାୟଣରେ ବି ବହୁତ ସବୁ ଏଡିସନ୍ ଅଛି ମହାଭାରତରେ ବି ବହୁତ ସବୁ ଏଡିସନ୍ ଅଛି ଚାଲୁ ଗପ ବି ଲେଖୁଛନ୍ତି ଉପନ୍ୟାସ ବି ଲେଖୁଛନ୍ତି ଲୋକ ଆପଣ କୋଉଠୁ ପଢିବେ ଆଉ ଆକ୍ଚୁଆଲି କଣ ହେଇଥିଲା ଜାଣିବାକୁ ଚାହୁଁଛନ୍ତି ତାକୁ ମୂଳ ଜିନିଷଟା ଆପଣଙ୍କୁ ପଢିବାକୁ ପଡିବ ମାନେ ବର୍ତ୍ତମାନ ଏତେ ଯଦି କହିବେ ଏତେ ଲେଫ୍ଟିଷ୍ଟ ସବୁ ଅଛନ୍ତି କମ୍ୟୁନିଷ୍ଟ ଅଛନ୍ତି ଲେଫ୍ଟିଷ୍ଟ ଅଛନ୍ତି ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି ଯାହା ପାରିଲେ ସେମାନେ କହିବେ ମାନେ ଗୋଟେ ବମ୍ବେ ବ୍ଲାଷ୍ଟ ହେଲା ପରେ ମାନେ ହେଇଥିଲା ପରେ ଯିଏ ଧରା ପଡ଼ିଲା ଲୋକଟା ଯିଏ ବ୍ଲାଷ୍ଟ ପଛରେ ଥିଲା ତାକୁ କେମିତି ତାର ଜୀବନ କେମିତି ନଯାଉ ସିଏ ପରିବର୍ତ୍ତନ ହେଇଯିବ ବୋଲି ଭାବନ୍ତି ଲୋକ ଆଉ ତା ସପକ୍ଷରେ ଲଢ଼ିବାକୁ ଚେଷ୍ଟା କରନ୍ତି ଏଇଠି କଣ କହନ୍ତି ହ୍ୟୁମାନ ରାଇଟ୍ସ ଟେରୋରିଷ୍ଟଙ୍କୁ ସପୋର୍ଟ କରିବା ପାଇଁ ବି ଲୋକ ଅଛନ୍ତି କିନ୍ତୁ ଅନ୍ୟାୟକୁ
ଯଦି ଇଏ କରିବା, ଯଦି ଆମକୁ ଆମେ ସେଠି ଭଲ ମାର୍ଗରେ ଯାଇକି ଅନ୍ୟାୟକୁ ଠିକ କରିବା ବୋଲି ଭାବିବା, ଆମର ବି ଆମେ ରହିପାରିବାନି। ଏଇ ଜିନିଷଟା ଆମକୁ ଜାଣିବାକୁ ପଡ଼ିବ। ଆଉ ମହାଭାରତରେ ମାନେ ଶ୍ରୀକୃଷ୍ଣ ଯାହା କରୁଛନ୍ତି ତାର ମାନେ ରାଇଟ, ଆପଣ ସେଠି ଅହିଂସା ହିଂସା କଥା ଯେତେବେଳେ ଆଣିବେ, ବହୁତ ଜିନିଷ କ୍ୱେଶ୍ଚିନ୍ ପଚାରନ୍ତି ଲୋକ ଯେ ଅହିଂସା ଅହିଂସା କଥାଟା କୁହନ୍ତି ଭାରତ ବର୍ଷରେ, ଭାରତ ବାହାରେ ବି, ଆଉ ବହୁତ ୟୁନିଭର୍ସିଟିରେ ବି ପଢା ହଉଛି ଏ ଜିନିଷଟା। କିନ୍ତୁ ଭଗବାନ ଯାହା କରିଛନ୍ତି ଯୋଉ ଅହିଂସା, ସେଇଟା ଆକ୍ଚୁଆଲି ହଉଛି, ସେଇଟା ହଉଛି ଆକ୍ଚୁଆଲି ଅହିଂସା। ଆମେ ଯୋଉ ଯୁଦ୍ଧଟା ହଉଛି, ଯୋଉଠି ଅଧର୍ମୀ ମାନଙ୍କର ବିନାଶ ହଉଛି, ସେଇଟା ହଉଛି ପ୍ରକୃତ ଅହିଂସା। ଆଉ ଭଗବାନ ଶ୍ରୀକୃଷ୍ଣ ମହାଭାରତ ମାଧ୍ୟମରେ ଏଇଟା ଆମକୁ ଜଣାଉଛନ୍ତି। ଆମେ ଯାଇକି ସେଠି ଭଲେଇ ହେବା ଦୁଷ୍ଟମାନଙ୍କ ପାଖରେ ଏଇଟା ଠିକ ନୁହଁ। ଇଭେନ୍ ଦୁଷ୍ଟମାନେ ବି ପ୍ରଶ୍ନ କରିବେ, ଏ ତମେ ତ ଏତେ ଭଲ ଲୋକ, ତମେ କାହିଁକି ଏଥିରେ ପଢୁଛ, ତମେ କାହିଁକି ଏଥିରେ ମାତିଛ, ମୁଁ ତମଠୁ ଏଇଟା ଏକ୍ସପେକ୍ଟ କରୁନଥିଲି ବୋଲି ସେମାନେ କହିବେ। କିନ୍ତୁ ଆମକୁ ସେୟାକୁ ଶୁଣିବାକୁ ହବ ନାହିଁ। ତ ଏଇଠି ପ୍ରକୃତ ଅହିଂସା କ'ଣ ଭଗବାନ ଶ୍ରୀକୃଷ୍ଣ ଏଇଠି ଆମକୁ ମହାଭାରତରେ ଗୀତା ମାଧ୍ୟମରେ ଜଣେଇଛନ୍ତି। ସେଇଠି ଇଭେନ୍ ଧୃତରାଷ୍ଟ୍ର ବି ଦେଖନ୍ତୁ, ଧୃତରାଷ୍ଟ୍ର ବି ସଂଯୋଗ କହୁଛନ୍ତି କୃଷ୍ଣ କାହିଁକି ଏମିତି କହୁଛନ୍ତି ଅର୍ଜୁନଙ୍କୁ, ଆପଣ ଯେତେବେଳେ ପଢିବେ ସଂଯୋଗ ସେ କ୍ୱେଶ୍ଚିନ୍ କରୁଛନ୍ତି, ଅର୍ଜୁନ ତ ମାନିଯାଇଛି ଯୁଦ୍ଧ ନ କରିବା ପାଇଁ, କୃଷ୍ଣ ତାକୁ କାହିଁକି ଉସ୍କଉଛନ୍ତି, ଇଭେନ୍ ଧୃତରାଷ୍ଟ୍ର ବି ପଚାରୁଛନ୍ତି। ଏତେ ସେ ଅନ୍ଧ ପୁତ୍ର ମୁହଁରେ ସେ ପ୍ରଶ୍ନଟା ପଚାରୁଛନ୍ତି। ଧୃତରାଷ୍ଟ୍ର କମ୍ ଜ୍ଞାନୀ ନଥିଲେ, ବହୁତ ଜ୍ଞାନୀ, କିନ୍ତୁ ପୁତ୍ର ମୁହଁରେ ଏତେ ସେ ମୋହଗ୍ରସ୍ତ ଥିଲେ, ସେ ସଠିକ କ'ଣ ବିବେକପୂର୍ଣ୍ଣ କାମ ସେ କରୁନାହାନ୍ତି, ଅଧର୍ମର ପକ୍ଷ ନେଇଛନ୍ତି। ସେ ଜିନିଷଟା କର୍ଣ୍ଣ ବି କରିଛନ୍ତି, ସେ ଜିନିଷଟା ଭୀଷ୍ମ ବି କରିଛନ୍ତି, ବହୁ ଜଣ କରିଛନ୍ତି, ସେମାନେ ରୋଲ ପ୍ଲେ କରିଛନ୍ତି ଆମେ କହିପାରିବା, କିନ୍ତୁ ଅଧର୍ମର ତ ସପକ୍ଷରେ ଅଛନ୍ତି ସେମାନେ। ତ ପ୍ରକୃତ ଅହିଂସା ହଉଛି ଅଧର୍ମକୁ ନାଶ କରିବା। ଆଉ କିଛି ମନ୍ତବ୍ୟ କାର ଆଉ କିଛି ପ୍ରଶ୍ନ ଅଛି ଯଦି? ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ କହୁଛି। ପ୍ରଭୁଜୀ ମୋର ପ୍ରଶ୍ନ ଥିଲା, କୃଷ୍ଣ କାହିଁକି ଅର୍ଜୁନଙ୍କୁ ଭଗବତ ଗୀତା ଶୁଣାଇବାକୁ ସ୍ଥିର କଲେ? ଧର୍ମରାଜ ଯୁଧିଷ୍ଠିର ବି ଥିଲେ ନା, ସେ ତ ଧର୍ମରାଜ ଥିଲେ, ତାକୁ ତ ଶୁଣେଇ ପାରିଥାନ୍ତି ସେ ଅର୍ଜୁନଙ୍କୁ ଶୁଣେଇଲେ। ଅର୍ଜୁନ ତ ଜଣେ ଯୋଦ୍ଧା ଥିଲେ, କିନ୍ତୁ ଇଏ ଯୋଉ ଯୁଧିଷ୍ଠିର ତ ଜଣେ ଧର୍ମରାଜ, ତାଙ୍କୁ ତ ଭଗବତ ଗୀତା ଶୁଣେଇ ପାରିଥାନ୍ତେ, ଅର୍ଜୁନଙ୍କୁ କାହିଁକି ସ୍ଥିର କଲେ ଭଗବତ ଗୀତା ଶୁଣେଇବାକୁ? ହରେ କୃଷ୍ଣ। ବହୁତ ସୁନ୍ଦର ପ୍ରଶ୍ନଟି। କିଏ ଉତ୍ତର ଦେବା ପାଇଁ ଚାହୁଁଛନ୍ତି? ହରେ କୃଷ୍ଣ। ଅର୍ଜୁନ ହିଁ ଭଗବାନଙ୍କ ପାଖରେ ସରେଣ୍ଡର କରିଥିଲେ, ତାଙ୍କୁ ଗୁରୁ ମାନିଥିଲେ, ତେଣୁ ଭଗବାନ ତାଙ୍କୁ ଶୁଣେଇ, ତାପରେ ଆବଶ୍ୟକତା ଥିଲା ସେ ଯୁଦ୍ଧରୁ ବିମୁଖ ହଉଥିଲେ। ଅର୍ଜୁନ ବହୁତ କ୍ୟାପାବଲ ଥିଲେ ଯେ କି ମାନେ ଯଦି ବା କୃଷ୍ଣଙ୍କ ଯୋଗୁଁ ସେ ବହୁତ ସକ୍ଷମ ଥିଲେ, ବାହାର ଆମର ଇଣ୍ଟରନାଲି ଦେଖିଲେ, ବଟ୍ ଯେହେତୁ ସେ ପୁରା ଫୁଲ୍ ସରେଣ୍ଡର କରିଥିଲେ ଆଉ କୃଷ୍ଣଙ୍କୁ କହିଥିଲେ ତମେ ମୋ ଗୁରୁ, ମୋ ପଥ ପ୍ରଦର୍ଶନ କର, ତେଣୁ କୃଷ୍ଣ ଅର୍ଜୁନଙ୍କୁ ହିଁ ଶୁଣେଇଥିଲେ। ଆମେ ଅର୍ଜୁନଙ୍କ ବିଷୟରେ ଟିକେ ଜାଣିପାରିବା ଯେତେବେଳେ ମହାଭାରତ ଯେତେବେଳେ ପଢିବେ ଆପଣ, ଅର୍ଜୁନ ଯାଇଥିବେ ସ୍ୱର୍ଗକୁ, ସ୍ୱର୍ଗକୁ ଯେତେବେଳେ ଯିବେ ଉର୍ବଶୀ ଆସନ୍ତି ସେଠି। ଉର୍ବଶୀ ଅର୍ଜୁନଙ୍କୁ ସ୍ୱାମୀ ରୂପରେ ପାଇବାକୁ ଚାହାନ୍ତି, ମାନେ ଅର୍ଜୁନଙ୍କ ବ୍ୟକ୍ତିତ୍ୱ ବିଷୟରେ ମୁଁ କହୁଛି। ଅର୍ଜୁନ ସେଇଠି ତାଙ୍କୁ ମା ବୋଲି ଡାକିଛନ୍ତି ଉର୍ବଶୀଙ୍କୁ, ସ୍ୱର୍ଗର ଅପ୍ସରା, ମାନେ କେତେ କଣ୍ଟ୍ରୋଲ୍ଡ। ଆମେ ଅର୍ଜୁନଙ୍କ ବିଷୟରେ ଯଦି ଜାଣିବାକୁ ଚାହୁଁଛେ, ସେ ପୁରା ଧନଞ୍ଜୟ ଆମେ ଯୋଉ କହୁଛୁ, ନିଜର ଉପରେ ଏତେ ସେଲ୍ଫ କଣ୍ଟ୍ରୋଲ୍ ଥିଲା ତାଙ୍କର, ସେ ଉର୍ବଶୀଙ୍କୁ ସେଠି ମା ବୋଲି କହିଛନ୍ତି। ତ ଅର୍ଜୁନ ସାଧାରଣ ବ୍ୟକ୍ତିତ୍ୱ ନୁହଁ, ଆଉ ଆମେ ଯେତେବେଳେ କହୁଛୁ ଫ୍ରି ୱିଲ୍, ଭଗବାନ କୋଉଠି ବି ଏଇଠି କାହାକୁ କିଛି ବାଧ୍ୟ କରିନାହାନ୍ତି। ଅର୍ଜୁନ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଛନ୍ତି। ଆପଣ ଯଦି ପ୍ରଥମ ଚାପ୍ଟରଟା ପଢିଲେ,
ଆଉ ଦ୍ୱିତୀୟ ଚାପ୍ଟର ଆରମ୍ଭରେ ଭଗବାନ ବି ଡାଇରେକ୍ଟଲି ତାଙ୍କୁ କିଛି କହୁନାହାନ୍ତି, ସେ ଗୋଟେ ଗୋଟେ ଜିନିଷ ପଚାରି ଚାଲିଛନ୍ତି। ଶେଷରେ ଯେତେବେଳେ ଅର୍ଜୁନ କହୁଛନ୍ତି ନା ଏବେ ତମେ ଯାହା କହିବ, ତମେ ମୋ ଗୁରୁ, ଏବେ ତମେ ତା ପୂର୍ବରୁ କଣ ଥିଲେ ସିଏ ଅର୍ଜୁନ? ଅର୍ଜୁନ ଆଉ କୃଷ୍ଣ ସମସାମୟିକ, ମାନେ ବୟସରେ ସେମ୍, ସେମାନେ ସାଙ୍ଗ। ଯୁଧିଷ୍ଠିର ହଉଛନ୍ତି ବଡ ବୟସରେ କୃଷ୍ଣଙ୍କଠୁ ଯଦି ଦେଖେ, ଆଉ ଅର୍ଜୁନ ଆଉ କୃଷ୍ଣ ସେଥିଲାଗି ପିଲାବେଳୁ ସାଙ୍ଗ ବୋଲି କହିପାରିବ ଆପଣ। କୁନ୍ତି ହଉଛନ୍ତି ପିଇସି ନାନୀ କୃଷ୍ଣଙ୍କ, ତ ସେମାନେ ଦି ଜଣ ସଖା ଥିଲେ, ସଖାରୁ ଗୁରୁ ଶିଷ୍ୟ ହେଲେ। ପୁରା ପ୍ରଥମ ଚାପ୍ଟର ସରିଲା ପରେ ସେକେଣ୍ଡ ଚାପ୍ଟର, ଇଭେନ୍ ଗୁରୁ ଶିଷ୍ୟ ହେଲା ପରେ ବି କୋଉଠି ବି କୃଷ୍ଣ କହିନାହାନ୍ତି କି ତମେ ଏଇଟା କର ସେଇଟା କର। ପୁରା ଆପଣ ଯଦି ଦେଖିବେ ଭଗବତ ଗୀତା, ଭଗବତ ଗୀତାରେ କୋଉଠି ବାଧ୍ୟ କରା ହେଇନି କୋଉଠି। ତ ଭାରତୀୟ ଆମର ଶାସ୍ତ୍ର ଆଉ ବାହାର ଶାସ୍ତ୍ର ଯଦି ଆମେ ଇସଲାମ ହେଲା କି ଖ୍ରୀଷ୍ଟିଆନ ଇଏରେ ଦେଖିବା, ଆମେ ଏ ଜିନିଷଟା ଆପଣ ପାର୍ଥକ୍ୟ ଜାଣିପାରିବେ। ପାର୍ଥକ୍ୟ କ'ଣ? ଏଠି କିଛି ଥୋପା ହେଇନି, ସେ ପ୍ରଶ୍ନ ପଚାରୁଛନ୍ତି, ଭଗବାନ ତାଙ୍କୁ ଉତ୍ତର ଦେଉଛନ୍ତି। ପ୍ରଶ୍ନ ଉତ୍ତର ମାଧ୍ୟମରେ ପୁରା ଦର୍ଶନଟାକୁ ଜଣା ହେଇଛି। ଯେହେତୁ ଅର୍ଜୁନ ଯେତେବେଳେ ପ୍ରସ୍ତୁତ ହେଲେ ଭଗବାନଙ୍କୁ ଗୁରୁ ହିସାବରେ ମାନିଲେ, ତାପରେ ଏ ଯୋଉ ଆରମ୍ଭ ହେଲା ଡିସ୍କସନ ତାଙ୍କ ଦୁଇ ଜଣଙ୍କ ଭିତରେ। ଆଉ ପ୍ରତ୍ୟେକ କ୍ୱେଶ୍ଚିନ ଅର୍ଜୁନ, ଅର୍ଜୁନ ବି ପଣ୍ଡିତ, ସିଏ ସାଧାରଣ ବ୍ୟକ୍ତି ନୁହଁ, ସିଏ ଆମମାନଙ୍କ ପାଇଁ ପ୍ରଶ୍ନ ପଚାରୁଛନ୍ତି ଗୀତା ମାଧ୍ୟମରେ। ତ ଭଗବାନ ଆପଣ ଦେଖିବେ ସିଏ ବି ଏତେ ଚାଲାକ, ମାନେ ଯୁଦ୍ଧ ଆରମ୍ଭ ହଉଛି, ଆରମ୍ଭ ହେଲା ବେଳକୁ ସିଏ କହୁଛନ୍ତି ଭଗବାନଙ୍କୁ ତମେ ଯାଇକି ମଝିରେ ରଖ ବୋଲି। ଆଉ ସେଇଠି କାହିଁକି କାହିଁକି ରଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି ସେ, ସବୁ ବନ୍ଧୁ ବାନ୍ଧବ ଗୁରୁ ପିତାମହ ସମସ୍ତଙ୍କୁ ସେ ଦେଖୁଛନ୍ତି। ଆଉ ଯୁଧିଷ୍ଠିର ବି କିଛି କମ ନୁହଁ, ଯୁଧିଷ୍ଠିର ତ ଆରପଟକୁ ପଳେଇଛନ୍ତି, ଯାଇକି ଗୁରୁମାନଙ୍କଠୁ ଆଶୀର୍ବାଦ ନେଇଛନ୍ତି, ପିତାମହଙ୍କଠୁ ଆଶୀର୍ବାଦ ନେଇଛନ୍ତି। ଇଏ ତ ମଝିରେ ଥିଲେ ଏଠି ଅର୍ଜୁନ, ଯୁଧିଷ୍ଠିର ଆରପଟକୁ ପଳେଇଛନ୍ତି। ଆପଣ ଯଦି ମହାଭାରତ ପଢିବେ ଏ ଜିନିଷଟା ଲେଖା ହେଇଛି। ତ ଯେହେତୁ ଅର୍ଜୁନ ଭଗବାନଙ୍କ ପାଖରେ ସରେଣ୍ଡର କଲେ, ଆତ୍ମସମର୍ପଣ କଲେ ଏଜ୍ ଏ ଶିଷ୍ୟ, ସେଥିଲାଗି ଭଗବାନ ତାଙ୍କୁ ଗୀତା ଦେଲେ। ଆଉ ପୂର୍ବରୁ ଅଛି ଆମର ସବୁ ବ୍ୟାକଗ୍ରାଉଣ୍ଡ ବି ଅଛି, ନର ନାରାୟଣ ଆମେ କହୁଛୁ, ଯେ ନର ହଉଛନ୍ତି ଅର୍ଜୁନ, ନାରାୟଣ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ କିଛି ଆର ଉତ୍ତର ଅଛି କା ପାଖରେ ଏଇ ପ୍ରଶ୍ନର? ଭଗବାନ କାହିଁକି ଅର୍ଜୁନକୁ ହିଁ ଭଗବତ ଗୀତା କହିଲେ, ଆଉ କାହାକୁ କାହିଁକି କହିଲେନି? ହରେ କୃଷ୍ଣ ପ୍ରଭୁଜୀ, ମୁଁ ଗୋଟେ ମେବି ଷ୍ଟୋରି କୋଉଠି ଗୋଟେ ଶୁଣିଥିଲି, ସେଥିରେ ଯେତେବେଳେ କି ହନୁମାନଙ୍କ ଠାରୁ ହାରିଯାଇଛନ୍ତି, ସେହି ସମୟରେ ଅର୍ଜୁନଙ୍କୁ ହନୁମାନ ଗୋଟେ ଇଏ ଦେଇଥିଲେ ଯେ ତୁମେ ଯାହା ମାଗିବା ପାଇଁକା, ସେତେବେଳେ କୃଷ୍ଣ ନେଇକି ଯାଇଛନ୍ତି ଯେତେବେଳେ ଆଣିବା ପାଇଁକା ତାଙ୍କୁ ହନୁମାନଙ୍କୁ, କାହିଁକି ହନୁମାନ ସେଠି କୃଷ୍ଣଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ମୁଁ ସେମିତିରେ ଯାଇପାରିବିନି, ଯଦି ଆପଣ ଆପଣଙ୍କର ଏଇ ଗୀତା ମହିବେ। ପ୍ରଭୁଜୀ ଏକ୍ଜିଟ୍ କରିଗଲେ ଏବେ ସେସନ ରୁ? ନାଇଁ ପ୍ରଭୁଜୀ ଅଛନ୍ତି, ମ୍ୟୁଟେଡ୍ ହେଇଗଲେ। ଆଚ୍ଛା ପ୍ରଭୁଜୀ କୁହନ୍ତୁ, କିଛି ଶୁଭିଲାନି। ପ୍ରଭୁଜୀ 8:38 ହେଲା। ହରେ କୃଷ୍ଣ ପ୍ରଭୁ। ହଁ ହରେ କୃଷ୍ଣ ପ୍ରଭୁ। ହଁ ପ୍ରଭୁ ଦଣ୍ଡ ପ୍ରଭୁ। ଦଣ୍ଡ ପ୍ରଭୁ
हाँ प्रभु कौन कहते प्रभु प्रभु जी 8:38 हला आमे एठी हां हां प्रभु कथाटा विराम देबो आपण किछ कहयो चाहौ दिले प्रभु जी अर्जुन सर प्रभु ना प्रभु बहुत सुंदर आ पर्टिकुलरली ए टॉपिक टा इट इज वेरी इंपोर्टेंट टॉपिक हम समस्त को पई बहुत महत्वपूर्ण टॉपिक आ भगवान कर हमें समस्त अंश अंश आ भगवान हेले हमर पिता माता काली मु जोटा कहतली आ सही हिसाब रे हम समस्त को हृदय रे इसको हृदयंगम करी करी ये संबंध जो मधुर संबंध भगवान और आम भितर जो मधुर संबंध अच्छी जो संबंध को आपको बढ़ेवा गुरु दायित्व आम निज उपरे भगवान सेटा को बारंबार बारंबार भगवत गीता रे कहिसेंति उद्धरे तत्मनम आत्मनम ना आत्मनम अवसादय आत्मनोर ही आत्मनोर बंधु आत्मनोर रिपुरात्मना आवे संबंध अति मधुर संबंध को यदि स्थापन करिवे ताले जीवनटा सफल सरल और सुखद हो जीव एवं सुंदर रास्ता आम पाई बिल्कुल प्रशस्त हो उठब और प्रस्फुटित हो उठ समस्त अनुरोध ये जो सुंदर संबंध निज निज दायित्व रहीकि निज निज परिस्थिति रहीकि ये संबंध को घनीभूत करंतु सुंदर करंतु आउ भाव विहोल होकर जीवन को सफल और सरल बनी चलतु यदि कह प्रभु थैंक यू वेरी मच प्रभु समस्त को बहुत बहुत धन्यवाद और बहुत सुंदर हिसाब से पार्टिसिपेट समस्त कले बहुत उत्साह मिले सब देखी आमको आत्साह मान वर्धन करने भी समस्त को बहुत बहुत धन्यवाद आपको कल आम देखा पुणी हरे कृष्ण थैंक यू प्रभु दंडवत प्रणाम प्रभु दंडवत प्रभु कल समस्त 17 बजे जॉइन करेंगे हरे कृष्ण पतितानां पावनेभ्यो वैष्णवेभ्यो नमो नमः अनंतकोटि वैष्णव हरे कृष्ण हरे कृष्ण हरे कृष्ण